नमस्कार, गुड मॉर्निंग ओडिशा को स्वागत करुच्छी मु काजल। दर्शक बंधु, आज गुड मॉर्निंग ओडिशा रे जे अतिथि अछंती तांकर पेशा रे से जने शिक्षयत्री, किंतु निशा हेउची गीत लेखिबा, कविता लेखिबा एवं मूवी रे मध्ये से लेखा दैछंती। तेबे से होइछंती नळिनी प्रभा दास। तेबे चालू तो कार्यक्रम को स्वागत करिबा। कार्यक्रम को स्वागत गीतिकार तथा प्रधान शिक्षयत्री, दिजन दिटा को केमिति मैनेज करंती आपण? ପ୍ରଧାନ ଶିକ୍ଷୟତ୍ରୀ କହିଲେ ମୁଁ ଅଛି ପ୍ରକୃତରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟତ୍ରୀ। ସେଇଠି ହେଉଛି ଆମର ଯାଜପୁର ଜିଲ୍ଲାର ବିଞ୍ଝାରପୁର ଶ୍ରୀବନ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ କଲ୍ୟାଣପୁରରେ। ଅବଶ୍ୟ ଅଳ୍ପ ଦିନ ହେଲା ମୁଁ ସେ ଦାୟିତ୍ୱ ବହନ କରିଛି, ଆଉ ତେଣୁ ଗୀତିକାର ଜୀବନ ସେଥିରେ କୌଣସି ପ୍ରକାର ପ୍ରଭାବ ପକାଇ ନାହିଁ, ମାନେ ତା'ର କୁପ୍ରଭାବ କିଛି ବି ପକାଇନି। ତେବେ ସେ ପ୍ରଧାନ ଶିକ୍ଷୟିତ୍ରୀ ବା ଶିକ୍ଷୟିତ୍ରୀର ଯେଉଁ ଦାୟିତ୍ୱ, ସେ ତା'ର ତା ବାଟରେ, ଆଉ ଗୀତିକାର ହିସାବରେ ଯେଉଁଭଳି ପ୍ରକାର ଲେଖାଲେଖି ଧନ୍ଦା ସବୁ, ସିଏ ମଧ୍ୟ ତା ବାଟରେ, କେହି କା ପଥରେ ପ୍ରତିବନ୍ଧକ ଆଜି ପର୍ଯ୍ୟନ୍ତ ସାଜି ନାହାନ୍ତି। କିନ୍ତୁ କେମିତି ମ୍ୟାନେଜ୍ କରନ୍ତି, ଲେଖାକୁ କେତେ ସମୟ ଦିଅନ୍ତି, ଯେହେତୁ ଆପଣ ଯାଆନ୍ତି ସ୍କୁଲକୁ, କେମିତି ସମୟ ମିଳେ? ହଁ, ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଆମେ ଶିକ୍ଷକତା ଭିତରେ ରହିଛୁ, ସେଇଟା ତ ଆମର ଯାହା ହେଲେ ସେଇଟା ହେଉଛି ମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଏବଂ ସେ ତା ଉପରେ ଆମେ ପ୍ରାଥମିକତା ଅଧିକ ପରିମାଣର ଦେବା ଉଚିତ, କାରଣ ତାହା ହେଉଛି ଆମର କର୍ତ୍ତବ୍ୟ। ତେଣୁ କର୍ତ୍ତବ୍ୟକୁ ଛାଡ଼ିକି ଆମେ ଯେ ଅଦର କିଛି ଆମ ପାଖରେ ରହିଲା ଆମେ ତା ନିଶାରେ ଗୁଡ଼େଇବା, ସେଇଟା ହେଉଛି ଆମ ପାଇଁ ନିଶ୍ଚିତ ଭାବରେ ଠିକ୍ ହେବନି। କାରଣ ଆମେ ଯେଉଁଠୁ ଦାନା ଖାଉଛନ୍ତି, ଯେଉଁଟାକି ଆମର ଜୀବିକା, ସେଥିପ୍ରତି ଆମେ ବେଇମାନି କେବେ କରିବାନି। ତେଣୁକରି ଆମେ ଡ୍ୟୁଟିଟାକୁ ଆଗେ ଦେଖିବା। ଆଜି କହନ୍ତି ଆଗେ ରାଜକାର୍ଯ୍ୟ, ତାପରେ ପିତୃକାର୍ଯ୍ୟ। ପିତୃକାର୍ଯ୍ୟକୁ ବରଂ ଆପଣ ଅଣଦେଖା କରିଦେଇପାରିବେ, କିନ୍ତୁ ଯେଉଁଠୁ ଦାନା ଖାଉଛନ୍ତି ତାକୁ କେବେ ହେଲେ ଆପଣ ଅବହେଳା କରିପାରିବେନି, କର୍ତ୍ତବ୍ୟରେ ଅବହେଳା। ନିଶ୍ଚିତ ଭାବରେ କର୍ତ୍ତବ୍ୟ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। କର୍ମ ହିଁ ଭଗବାନ, କର୍ମ ଭିତରେ ହିଁ ଭଗବାନ ଅଛନ୍ତି। ପିତୃକର୍ମ କରିବା ମାନେ ସେ ମଧ୍ୟ ଏକ କର୍ମ, କିନ୍ତୁ ତା'ର ସ୍ୱତନ୍ତ୍ରତା କିଛି ଅଛି। ତ ସେ ପିତୃକାର୍ଯ୍ୟ କଲା ସମୟରେ କି ତା'ର ଯେଉଁ ପ୍ରକୃଷ୍ଟ ସମୟ, ସେତିକିବେଳେ ଆମେ କରିବାର କରୁ। ଦାୟିତ୍ୱ ଯେତେବେଳେ ଆମର ବିଦ୍ୟାଳୟରେ ଆମେ ଶିକ୍ଷକତା କରୁଛନ୍ତି, ସେଠି ଯେତେବେଳେ ଆମର କରିବାର ଅଛି, ସେଠି ମଧ୍ୟ ଆମେ ସେଇଭଳି ଭାବରେ ଆମେ ତାକୁ ଡିଲ୍ କରିବାର ଅଛି। ଆମେ ୟାକୁ ନେଇକି ସେଠି ମିଶାଇବାନି କି ତାକୁ ଆଣିକି ଏଠି ମିଶାଇବାନି, ଯଦି ଆମେ ମିଶ୍ରଣ କରିଦେବା କେଉଁଟା ମଧ୍ୟ ଆମେ ସକ୍ସେସଫୁଲି କରିପାରିବାନି। ତେବେ ବଳକା ସମୟରେ ଯେତିକି ସମୟ ମିଳେ, ନିଶ୍ଚିତ ଭାବରେ ବଳକା ସମୟ, ତେଣିକି ମୁଁ ରାତି ଅନିଦ୍ରା ହେଲେ ବି ମୋର ଦୁଃଖ ନାହିଁ ସେଥିରେ। ଆଚ୍ଛା, ତ ସେମିତି ବି ପରିସ୍ଥିତି ଉପୁଜିଛି, ଆଉ ସେମିତି ପରିସ୍ଥିତିକୁ ସାମ୍ନା କରିକି ମଧ୍ୟ ଆଜି ପର୍ଯ୍ୟନ୍ତ ମୁଁ ଚାଲିଛି। ଆଚ୍ଛା, ତାହା ଗୋଟେ ଭିନ୍ନ ପରିଚୟ ମଧ୍ୟ ଦେଇଛି ଆମେ କହିପାରିବା। ଯେମିତି କହିଲେ କି ନିଶା, ଏ ନିଶା ଯେଉଁ ଲେଖାଲେଖିର ନିଶା କେବେଠୁ ମନରେ ଜାଗରଣ ହେଲା? ଲେଖାଲେଖିର ନିଶା କହିଲେ ତ ଅଳ୍ପ କେତେ ବର୍ଷ ହେଲାଣି ନିଶାରେ ପରିଣତ ହୋଇଛି ଯେଉଁଟା, ମାନେ କିନ୍ତୁ ପ୍ରଥମ ଅବସ୍ଥାରୁ ଯେତେବେଳେ ମୋ ହାଇସ୍କୁଲ କ୍ୟାରିୟରରୁ କିନ୍ତୁ କବିତା ଇତ୍ୟାଦି ଲେଖାଲେଖି କରୁଥିଲି, କିନ୍ତୁ ଗୀତ ମୁଁ ଲେଖୁନଥିଲି। ଆଚ୍ଛା, ଏଇଟା ଫାଇନାଲ, ଗୀତ ଲେଖୁନଥିଲି। କିନ୍ତୁ ଯେତେବେଳେ ଆମର ସେ ଝିଅ ଯେତେବେଳେ ତା'ର ସେ ଶିଶୁ ମନ୍ଦିରରେ ପାଠ ପଢ଼ୁଥିଲା ଐସି, ସେତେବେଳେ ସେଠି ତା ସ୍କୁଲରେ ଯେତେବେଳେ ସେ ସଙ୍ଗ କମ୍ପିଟିସନରେ ଭାଗ ନେଇକି ଫାର୍ଷ୍ଟ ପ୍ରାଇଜ୍ ନେଇକି ଆସିଲା, ସେ ବହୁତ ଖୁସି ହେଇକି ଆସିକି ମୋତେ କହିଲା କି ଏମିତି ଆଉ ମୁଁ ଗୀତ ଟିକେ ଶିଖିଲେ ହୁଅନ୍ତାନି। ତ ମୁଁ ସେଠି ଭାବିଲି କି ଗୀତ ଶିଖିବା ପାଇଁ ବର୍ତ୍ତମାନ ଟିଚର୍ ବି ମିଳିବା ଦରକାର। ତ ସେ ଏରିଆରେ ଆମର ମାନେ ଯେଉଁ କଳା ଶିକ୍ଷକ, ସଙ୍ଗୀତ ଶିକ୍ଷା ପ୍ରଦାନ କରୁଥିବା ଶିକ୍ଷକ ସେମିତି ମିଳୁନଥିଲେ। ତ ଯାହା ହେଉ, କୌଣସି ପ୍ରକାରେ ଆମ ଯେଉଁ ଶ୍ରୀମନ୍ତ ଉଚ୍ଚ ବିଦ୍ୟାଳୟର ଶିକ୍ଷକଙ୍କ ମାର୍ଫତରେ ମୁଁ ଯାଇକି ପହଞ୍ଚି ପାରିଲି, ଆମର ମ୍ୟୁଜିକ୍ ଡିରେକ୍ଟର ଦିନେଶ ମଲ୍ଲିକ ସାର୍ଙ୍କ ପାଖରେ ପହଞ୍ଚି ପାରିଲି। ସିଏ ଥିଲେ ସେତେବେଳେ ଆମ ଗାଁର ଯେଉଁ ତାଲୁକପଡ଼ା କ'ଣ ପରିଦାସ ନୋଡାଲ, ସେଠି ସେ କଳା ଶିକ୍ଷକ ଥିଲେ। ତ ତାଙ୍କର ଠିକଣା ନେଇକି ତାଙ୍କ ପାଖରେ ଫେର କରିକି ଝିଅକୁ ସେଠି ଶିଖାଶିଖି କଲା, ଫଳରେ କି ତାପରେ ସିଏ ତ ତାଙ୍କର ତାଙ୍କର ସେ ନିଶାଟା ତାଙ୍କର ପ୍ରଫେସନ୍ ବା ନିଶା ତାଙ୍କର ସେ ଦିଗରେଟା ରହିଲା। ତ ଯେତେବେଳେ ସେ ବିଭିନ୍ନ ପ୍ରକାରେ ଓରିଡ଼ି ହେବାର ମୁଁ ବହୁତ ସମୟରେ ଲକ୍ଷ୍ୟ କରେ, ତ ସିଏ ବି ବହୁତ କଥା ମୋ ସାଙ୍ଗରେ ସେୟାର କରନ୍ତି। ସେଇ ଅଳ୍ପ ସମୟ ଭିତରେ ବି ଝିଅକୁ ଶିଖେଇଲା ଭିତରେ ବି ସେୟାର କରନ୍ତି। ସେୟାର ଫଳରେ ମୁଁ ଯେତେବେଳେ ତାଙ୍କ ଓରିନେସ୍ ଯେତେବେଳେ ମୁଁ ଦେଖେ, ପଚାରେ ସାର୍ ପ୍ରୋବ୍ଲେମ୍ କ'ଣ, ନା ଏମିତି ପ୍ରକାର କଥା, ଏଭଳି ପ୍ରକାର ପ୍ରୋଗ୍ରାମ୍ଟା ଅଛି ବା ଏଭଳି ପ୍ରକାର ଦାୟିତ୍ୱଟା ଅଛି ଲେଖାଲେଖିର, ଆଉ କେମିତି କ'ଣ ମ୍ୟାନେଜ୍ ହେଇପାରନ୍ତା, ଏମିତି ମାନେ ଯେତେବେଳେ ଫ୍ୟାମିଲିଆର ଭଳି ଯେତେବେଳେ ତାଙ୍କ କାର୍ଯ୍ୟ ସରିଲା ଆମେ କଥାବାର୍ତ୍ତା ହେଉଥିଲା,
ଏଠୁ ମୁଁ ତାଙ୍କୁ ଅଫର୍ କଲି କି ମୁଁ ଯେଉଁ ଭଳି ପ୍ରକାର ଟାସ୍କ ବିଷୟବସ୍ତୁକୁ ସେ ଦେବେ ମୁଁ ତାଙ୍କୁ ପଚାରେ କି ମୁଁ ଟ୍ରାଏ କରିବି କି, ତ ସେ ମାନେ ସେଇଟାକୁ କ'ଣ ଦେବାକୁ ମଧ୍ୟ କୁଣ୍ଠା ପ୍ରକାଶ କରନ୍ତିନି, ତ କହିଲେ ଦେଖନ୍ତୁ ଯଦି ହେଇପାରିବ। ମୁଁ ମଧ୍ୟ ସେଭଳି ପ୍ରକାର ରିସ୍କ ପ୍ରଥମେ ସେଇଠୁ ହିଁ ନେଇଥିଲି, କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରିଥିଲି କି ହେଇଯାଉ, କାରଣ ମୁଁ ଗୀତ ଲେଖି ଜାଣେନା ନା, କବିତା ସିନା ଲେଖେ କିନ୍ତୁ ଗୀତଟା କେମିତି କ'ଣ ଶୁଣିବାଟା ଅଲଗା ଜିନିଷ, ଲେଖିବାଟା ଅଲଗା ଜିନିଷ, ତେଣୁ ଯାହା ହଉ ତାଙ୍କର ସେଭଳି ପ୍ରକାର ରିସ୍କଟାକୁ ମୁଁ ନେଲି, ଆଉ ଭଗବାନଙ୍କ କୃପାରୁ ଯାହା ହଉ ତାଙ୍କୁ ମଧ୍ୟ ମୁଁ ବହୁ ସମୟରେ ତାଙ୍କର ସେଭଳି ପ୍ରକାର ଯେଉଁ ଅସୁବିଧାକୁ ଦୂର କରିବାକୁ ଚେଷ୍ଟା କରିଛି ଆଉ ଦୂର କରିଛି ମଧ୍ୟ, ସେଥିପାଇଁ ମୁଁ ବହୁତ ଖୁସି ଆଜି ତାଙ୍କର ଭରସାଟା ମଧ୍ୟ ଜିତି ପାରିଲେ ନିଶ୍ଚିତ ଭାବରେ। ଆଉ ତେଣୁ ତା ପରବର୍ତ୍ତୀ ସମୟ ଠାରୁ ସେ କେବେ ହେଲେ ମୋତେ ଛାଡ଼ି ନାହାନ୍ତି, ସର୍ବକ୍ଷେତ୍ରରେ ସେ ମାନେ ଅଗ୍ରାଧିକାର ମୋତେ ଦେଇଛନ୍ତି ନିଶ୍ଚିତ ଭାବରେ। ଆଉ ସେ ଯେଉଁ ପ୍ରଥମେ ଯେଉଁ ଅଫର୍ଟା ଦେଇଥିଲେ, ଆଉ ସେଇଟା ହେଉଛି କହିବାକୁ ମୋତେ ବହୁତ ଖୁସି ଲାଗିବ ଏଥିପାଇଁ ଯେ ଆମର ଯେଉଁ ଯାଜପୁରର ଯେ ଅଧିଷ୍ଠାତ୍ରୀ ଦେବୀ ମା ବିରଜା, ତାଙ୍କ ଉପରେ ପ୍ରଥମେ କହିଥିଲେ କି ମୋତେ ମା ବିରଜାଙ୍କ ଉପରେ ଏକ ଗୀତ ଦରକାର, ତ ସେଥିପାଇଁକା ମୁଁ ଲେଖା ଆରମ୍ଭ କରିଥିଲି। ଆଉ ଡର ଲାଗୁଥିଲା ମଧ୍ୟ ଲେଖିବା ପାଇଁ ହବ କି ନ ହବ, ତେବେ ଯେତେବେଳେ ଭୋରୁ ଭୋରୁ ନିଦ ଭାଙ୍ଗିଲା, ଟାସ୍କଟା ମୁଣ୍ଡରେ ଅଛି ନା, ମୋର ଗୋଟେ ନିଶା ହେଉଛି ମୋତେ ଯେ ଟାସ୍କ ଦେଇଦେବ ମୋତେ ରାତିରେ ନିଦ ହୁଏନି, ଆଉ ସେଥିପାଇଁ ଏବେ ବି ଯଦି କିଛି ଗୋଟେ ଟାସ୍କ ଆସିଗଲା ମୁଁ ରାତିରେ ଡରିକି ହ୍ୱାଟ୍ସଆପ୍ ବି ଖୋଲେ ନା, କାହିଁକି ନା ମେସେଜ୍ ପଳେଇ ଆସିଥିବ, ତ ସେଟାକୁ ମୋତେ କରିବାକୁ ପଡ଼ିବ। ମୋ ମୁଣ୍ଡରେ ଥରେ ୱାନ୍ସ ପଶିଗଲା ମାନେ ମୁଁ ସେ ରାତିରେ ଶୋଇପାରେ ନା, ମୁଁ ତାକୁ ସାରିବି, ଗୋଟେ ରାତି ହେଲା ମାନେ ନିଦ ଭାଙ୍ଗିଯିବ, ଉଠିକି ତାକୁ କରିବସିବି, ତ କରିଦିଏ ଏଭଳି ପ୍ରକାର। ମୋର ଏଇଟା ହେଉଛି ମାନେ ଭଗବାନଙ୍କର କ'ଣ ମୁଁ କିଛି ଜାଣେ ନା, କିନ୍ତୁ ଏମିତି ହୁଏ ସେମିତି, ତେଣୁ ସେ ସମୟରେ ମଧ୍ୟ ସେମିତି ହେଇଥିଲା, ଭୋରୁ ଭୋରୁ ନିଦ ଭାଙ୍ଗଲା ଭାଙ୍ଗଲା ଯେମିତି, ସେଇଠୁ ଆରେ ବିରଜା ମା ବିରଜାଙ୍କ ଉପରେ କ'ଣ ଲେଖିବାକୁ କହିଛନ୍ତି ବା, ସେଠୁ ବସିଲି କାଗଜ କଲମ ବାହାର କଲି, ଲେଖୁ ଲେଖୁ ଯାହା ହଉ ସେ ତାର କ'ଣ କେମିତି ମାଆଙ୍କ ଆଶୀର୍ବାଦରୁ ଲେଖା ହେଇଯାଇଥିଲା, ପୁଣ୍ୟ ବୈତରଣୀ ତୀର୍ଥରେ ନୀରବେ ବସିଛୁ ବିରଜା ମା, ଏଇ ଭଜନଟି ଲେଖା ହେଇଥିଲା। ଆଉ ସେଇଟାକୁ ପ୍ରଥମ ସେଇଟା ହେଉଛି ମୋର ଭଜନ, ଆଉ ତାକୁ କଣ୍ଠଦାନ କରିଥିଲେ ଆମର ଓଡ଼ିଶାର ସୁପ୍ରଖ୍ୟାତ ଗାୟକ ଯିଏକି ହେଉଛନ୍ତି ଆମର ସୁବାସ ଦାସ ମହୋଦୟ। ବହୁତ ଖୁସି ଲାଗିଥିଲା, ତାଙ୍କ ସାଙ୍ଗରେ ମଧ୍ୟ ମୁଁ ସେ କିଛି ସମୟ ବିତେଇଥିଲି ଷ୍ଟୁଡ଼ିଓରେ, ସେଇଟା ମଧ୍ୟ ପ୍ରଥମ ଷ୍ଟୁଡ଼ିଓ ମୁଁ ଯାଇଥିଲି, ମଧ୍ୟ ଷ୍ଟୁଡ଼ିଓ ମୁଁ ଦେଖିନଥିଲି ମୋ ଲାଇଫ୍ରେ, ସେଇଟା ପ୍ରଥମ କରି ଷ୍ଟୁଡ଼ିଓ ମଧ୍ୟ ମୁଁ ଆଟେଣ୍ଡ କରିଥିଲି। ଆଚ୍ଛା, କେବେ ଇଚ୍ଛା ମନରେ ଆସିନି ଯେ ନାଇଁ ମୁଁ ତ ଗୀତ ଲେଖୁଛି କି ଗୀତ ଗାଇବା ପାଇଁ? ହଁ, ସେଇଟା ଗୀତ ଲେଖିବା ପୂର୍ବରୁ ଥିଲା। ଆଚ୍ଛା, ମାନେ ହାଇସ୍କୁଲ ଯେତେବେଳେ ଅନ୍ୟ ଛୁଆମାନେ ଗାଆନ୍ତି ନା, ସେତେବେଳେ ମୋ ମନ ବି ବହୁତ ହୁଏ ଗାଇବା ପାଇଁ, ମୁଁ ଗୁଣୁଗୁଣେ ଯେତେବେଳେ ହୁଏ, ମୋର ଯେଉଁ ଫ୍ରେଣ୍ଡସ୍ ଥାଆନ୍ତି ସେମାନେ ବି ମାନେ ମୋର ଏଇ ଯେଉଁ ଛୋଟ ଭଏସ୍ରେ ଯେଉଁ ଗାଇବାରେ ସେଥିରେ ବି ଗୋଟେ ଶୈଳୀ ସେମାନେ ଲକ୍ଷ୍ୟ କରନ୍ତି, ମୋତେ ସେମାନେ ପ୍ରେରଣା ଯୋଗେଇଛନ୍ତି ସେତେବେଳେ କି ତୁ ନଳିନୀ ଗାଉନୁ କାହିଁକି, ମୁଁ କହିଲି ମୋର ଭଏସ୍ ଅଛି ନା ମୁଁ ଗାଇବି, ହଁ ଏମିତି ଗୋଟେ ଧୀରେ ଧୀରେ ବୟସରେ କ'ଣ ଗୋଟେ ଆମ ଫ୍ରେଣ୍ଡ ସର୍କଲ ଭିତରେ ମୁଁ ଗୋଟେ କ'ଣ ଗୋଟେ ଗାଇଦେଉଛି, ଆଉ ଏମିତି ବଡ଼ ପାଟିରେ ଗାଇବାକୁ ମୋର ଗୋଟେ ଭଏସ୍ ଦେବା, ଭଏସ୍ଟା ପରେ ମିଠା ରହିବା ଦରକାର ନା, ମିଠା ନଥିଲେ ସେ ଗୀତ କି ଭଲ ଲାଗିବ। ଆଉ ଇଚ୍ଛା ଥିଲା, ଯଦି ସେ ସମୟରେ ମୋତେ ସ୍କୋପ୍ ମିଳିଥାନ୍ତା ଗୀତ ଗାଇବାର, ନିଶ୍ଚିତ ଭାବରେ ମୁଁ ଶିଖିଥାନ୍ତି ଆଉ ଗାଇଥାନ୍ତି। ଆଜି ମଧ୍ୟ ବହୁତ ସମୟରେ ମୁଁ ମାନେ କହିବାକୁ ଷ୍ଟୁଡ଼ିଓରେ ବି ମୁଁ କହୁଛି, ଦିନେଶ ମଲ୍ଲିକ ସାର୍ଙ୍କୁ ମଧ୍ୟ ମୁଁ ବହୁତ ଥର କହିଛି କି ସାର୍ ମୁଁ ଟିକେ ଶିଖନ୍ତିନି, କାରଣ ବର୍ତ୍ତମାନ ପରିସ୍ଥିତିରେ ମୁଁ ଯେଉଁ ପ୍ଲେସ୍କୁ ଯାଉଛି ସେଠି ବର୍ତ୍ତମାନ ମୋତେ କହୁଛନ୍ତି କି ଲିରିକ୍ ଲେଖୁଛନ୍ତି ମାନେ ଗାଉଥିବେ, ଆଉ ଗାଇବାକୁ ମଧ୍ୟ ମୋତେ ଫୋର୍ସ କରୁଛନ୍ତି। ଆଚ୍ଛା, ଆଉ ମୁଁ ଗୀତ ଶିଖିନି ମାନେ ଗାଇବାଟା, ଯାହା ହେଲେ ବି ଟିକେ ରିଲକ୍ଟାଣ୍ଟ ଲାଗିବ ସେ ଦିଗରେ, ଆଉ ଏମିତି ଏମିତି ଆଉ, କିନ୍ତୁ ଆଜି ପର୍ଯ୍ୟନ୍ତ ଶିଖିପାରିନି କି ଗାଇପାରିନି। କହିଥାନ୍ତି ଏ ଗୀତ ଏକ୍ସପିରିଏନ୍ସ କ'ଣ ଥିଲା? ଏକ୍ସପିରିଏନ୍ସ ଥିଲା ପ୍ରଥମେ ଯେତେବେଳେ ଏଇ ଗୀତ ଗୋଟେ ରୋମାଣ୍ଟିକ୍ର ଲେଖିବାକୁ କହିଲେ, ଆଉ ଏଇଟା ହେଉଛି ଗୋଟେ ରୋମାଣ୍ଟିକ୍ ୱିଥ୍ ସ୍ୟାଡ୍ ଅଛି, ପ୍ରଥମ ଲାଇନ୍ଟା ଆପଣ ଯେଉଁ ଅଛି, ଖୁସିର ଫୁଲକୁ ମୁଁ ଦେଲି ହଜାଏ, ତାର ପ୍ରକୃତ ରିଅଲ କଥାଟା ହେଉଛି ପ୍ରଥମ ଲାଇନ୍ କଥା କହୁଛି, ଭିତରେ ରୋମାଣ୍ଟିକ୍ ଜିନିଷ ରହିଛି, ଖୁସିର ଫୁଲକୁ ମୁଁ ଦେଲି ହଜାଏ, ଏଇ ଯେଉଁ ଲାଇନ୍ଟାର ମର୍ମଟା ମୁଁ କହୁଛି, ୟାର ଲିଙ୍କ ଭିତରେ ନାହିଁ, ଭିତରଟା ହେଉଛି ଅଲଗା ଜିନିଷ ଯେଉଁଟାକି ଆପଣଙ୍କର ପ୍ରେମ ଆଧାରିତ ହେଇଯାଇଛି, କିନ୍ତୁ ଫାର୍ଷ୍ଟ ଲାଇନ୍ କଥା ମୁଁ କହୁଛି, ଯେତେବେଳେ ଖୁସି ଖୁସି ହେଉଛି ଆମ ଝିଅର ନାଁ, ନିକ୍ ନେମ୍ ଖୁସି, ତାକୁ ସମସ୍ତେ ଖୁସି ବୋଲି ଡାକନ୍ତି, ଯେତେବେଳେ ସେ ମୁଁ ଏକାକି କେବେ ଫିଲ୍ କରିନଥିଲି, ମାଟ୍ରିକ୍ ପରୀକ୍ଷା ଯେତେବେଳେ ସେ ଦେଲା, ମାଟ୍ରିକ୍ ପରୀକ୍ଷା ଦେଇସାରିଲା ପରେ ଫାଷ୍ଟ ଡିଟାଚମେଣ୍ଟ ଯେତେବେଳେ ମୋ ଠାରୁ ତାର ଘଟିଲା, ତ ସେତେବେଳେ ସେ ଆମ ଘରୁ ଆମେ ରହୁଥିଲୁ ସ୍କୁଲ ପାଖରେ ରହୁଥିଲୁ, ସେ ଅବଶ୍ୟ ଯାଇଛି ମୁଁ ଯେଉଁଠି ରହୁଛି ଆମ ସ୍କୁଲ ପାଖରୁ ଆମ ଘରଟା ହେଉଛି 2.5-3 କିଲୋମିଟର ଦୂରତା,
ସିଏ ଘରକୁ ପଳେଇଲା, କେଉଁଟା ଆମ ଆମ ବୋଉ ପାଖକୁ ପଳେଇଲା, ବା ତାର ବାବା ମା ବୋଉ ଏମାନଙ୍କ ପାଖକୁ ପଳେଇଲା। ଯେହେତୁ ପଳେଇଲା ତ ମୁଁ ଏକୁଟିଆ ହେଇଗଲି। ଏକୁଟିଆ ଯେତେବେଳେ ହେଇଯାଇଛି ସେତେବେଳେ ମୁଁ ଯେତେବେଳେ ସ୍କୁଲରୁ ଆସେ ମୋତେ ବହୁତ ଏକା ଏକା ଫିର। ମୁଁ କେବେଳେ ଆମେ ଘରେ ଥିଲାବେଳେ ହେ ହାଟ ଏଟା ସେଟା କରେ ସେ କହେ, ଥିଲାବେଳେ ତ ଏମିତି ହେଉଛ, ନଥିଲାବେଳେ ଜାଣିବ, ଏମିତି ବହୁତ ସମୟରେ ମୋତେ କହେ। ଆଉ ମୁଁ କେବେ ଫିଲ୍ କରେ ନା ତାର ଆବସେନ୍ସକୁ ଫିଲ୍ କରେ ନା, ସ୍କୁଲରେ ସ୍କୁଲରେ ପୁରା ଘରେ ଘରେ କ'ଣ ଅଛି, କିନ୍ତୁ ସେଇଟା ହେଉଛି ପ୍ରଥମ ଥର ମୁଁ ଫିଲ୍ କରିଥିଲି ଯେତେବେଳେ ସେ ପଳେଇଲା। ମୋତେ ଗୋଟେ କ'ଣ ଫିଲ୍ ହେଲା, ମୁଁ ଯେତେବେଳେ ରିସେସ୍ରେ ଘରକୁ ଆସେ ସେତେବେଳେ ମୁଁ ଖାଇପାରେ ନା, ମାନେ କବାଟ ଖୋଲିବାକୁ ଯାଉଥିବି ତ ଖୋଲିପାରେ ନା, ଭିତରକୁ ପଶିବି ସବୁଗୁଡ଼ା ମୋତେ ଖାଁ ଖାଁ ଲାଗେ। ଆଜି ସେ ଏକ୍ସପେରିଏନ୍ସ ପ୍ରଥମ ହିଁ ମୁଁ ଆପଣଙ୍କ ପାଖରେ ପ୍ରକାଶ କରୁଛି। କେବେ ମୁଁ ଫିଲ୍ କରିନଥିଲି ଏ ଜିନିଷକୁ, ଭିତରୁ ଯେତେବେଳେ କବାଟ ଖୋଲିଦେବି ପୁରା ହାଁ ଖାର, ମାନେ ସବୁଗୁଡ଼ା ଯେମିତି ଗୋଟେ କ'ଣ ଗୋଟେ ଗୁଡ଼େଇ ଖାଇଲା ଭଳିଆ ଯେଉଁଟାକୁ କହନ୍ତି ସେମିତି ଫିଲ୍ ହୁଏ। ବସି ପଡ଼େ ଯାଇ ଖଟ ଉପରେ, କାନ୍ଦ ଲାଗେ ଭାରି, ମାନେ ସତେ ଯେମିତି କ'ଣ ହେଇଯାଇଛି କି ମୋର, ଏମିତି ଗୋଟେ ମୁଁ କିଛି ଭାବିପାରେ ନା, ଭାବିବି ପାରେ ନା ମୋର କ'ଣ ହେଇଛି, ମୁଁ ନିଜକୁ ନିଜେ ପଚାରେ ପ୍ରଶ୍ନ ମୋର ହେଇଛି କ'ଣ, ଉତ୍ତର ପାଏ ନା, ଏଇ ଟାଇପ୍ର ଜିନିଷ। ଆଉ ସେଇଠୁ ଗୋଟେ ସେ ଲାଇନ୍ଟା ପ୍ରଥମେ ସେଇଠୁ ବାହାରିଥିଲା, ଖୁସିର ଫୁଲକୁ ମୁଁ ଦେଲି ହଜାଏ। ଆଚ୍ଛା, ତେବେ ଏଇ ଯେଉଁ ଭାବନାକୁ ନେଇକି ଆପଣ ଲେଖା ଲେଖିଥିଲେ ନା, ଯଦି ଯେତେବେଳେ ଅଫର୍ ଆସିଲା ଏଇ ଲାଇନ୍ଟା ମୋ ମନରେ ଥିଲା। ଆଚ୍ଛା, ମନରେ ଥିଲା ସେଇଟାକୁ ଉତ୍ତାରି ଦେଲି କହୁଥିଲେ, ଯେତେବେଳେ ରୋମାଣ୍ଟିକ କଥାଟା ଆସିଲା ଏଟାକୁ ତାକୁ ଆଟାଚ୍ କରିକି ତାପରେ ରୋମାଣ୍ଟିକ, ତାମାନେ ଏଟାର ଲିଙ୍କ୍ ରହୁଛି ରୋମାଣ୍ଟିକ ସହିତ ଏଇ ଜିନିଷର ଲିଙ୍କ୍ ରହୁଛି, ସେଥିପାଇଁ ମୁଁ ତାକୁ ଯୋଡ଼ି ଦେଇଥିଲି ସେଇଟା। ସେତେବେଳେ ଲେଖାଟି ଦେଲେ ଯେହେତୁ ଆପଣଙ୍କର ଭାବନା ମଧ୍ୟ ରହିଛି, ଆପଣଙ୍କ ପର୍ସନାଲ ଭାବନା ଯଦି କହିପାରିବା, ପ୍ରଶ୍ନ କରିନଥିଲେ ଯେ ଏଇ ଲାଇନ୍ଟା କ'ଣ ପାଇଁ ଏମିତି, ଆର ମର୍ମ କ'ଣ, କେବେ କି ପଚାରିନଥିଲେ? ନାଇଁ, କେହି ପଚାରିନଥିଲେ, ବର୍ତ୍ତମାନ ଆପଣ ପଚାରୁଛନ୍ତି ତ ମୁଁ ଫାର୍ଷ୍ଟ ଟାଇମ୍ ସେ ଏକ୍ସପିରିଏନ୍ସକୁ ଆପଣଙ୍କ ସାଙ୍ଗରେ ସେୟାର କଲି। ଆଚ୍ଛା, ତେବେ ଏଇ ଗୀତଟି ଲେଖିବା ପାଇଁ ଆପଣଙ୍କୁ କେତେ ଦିନ ଲାଗିଥିଲା? ନା, ରିଅଲ କଥା କହିବାକୁ ଗଲେ ଏଇଟା ହେଉଛି ଈଶ୍ୱରଙ୍କର ଆଶୀର୍ବାଦ, ବଡ଼ ଲୋକମାନଙ୍କର ଆଶୀର୍ବାଦ, ବାପା ମାଙ୍କର ଆଶୀର୍ବାଦ, ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ, ଛୋଟମାନଙ୍କର ପ୍ରକୃତରେ ବହୁତ ସ୍ନେହ ମୋ ପ୍ରତି ଥାଏ। ସେଇଥି ଯୋଗୁଁ ହୁଏତ ମୁଁ ଭାବୁଛି କି ଯେତେ ମୋତେ ସେ ଯେ କେହି ଦେଇଛନ୍ତି ଅଫର୍ ଲେଖିବା ପାଇଁ, ମୁଁ ଖୁବ୍ କମ୍ ସମୟ ଭିତରେ ଲେଖିଦିଏ, କେମିତି କ'ଣ ହେଇଯାଏ ମୁଁ ଜାଣିପାରେ ନା। ଆଚ୍ଛା, ଏଇଟା ମୋର ଗୋଟେ, ମୁଁ ନିଜକୁ ନିଜେ ମାନେ ଗର୍ବ କରିକି କହୁନି, ମୁଁ ଏଇଟା ହେଉଛି ସମସ୍ତଙ୍କର ଆଶୀର୍ବାଦ ଆଉ ସ୍ନେହ ମମତାର ଏଇଟା ଗୋଟେ ହେଉଛି ଯେମିତିକି ଫଳ ବୋଲି ମୁଁ ସବୁବେଳେ ଗ୍ରହଣ କରେ। ନିହାତି, କେବଳ ଆପଣ ଗୀତ ଲେଖନ୍ତିନି, କବିତା ମଧ୍ୟ ଲେଖନ୍ତି ଏବଂ ମୁଭିରେ ମଧ୍ୟ ଲେଖା ଦେଇଛନ୍ତି ଆପଣ। ବର୍ତ୍ତମାନ ଯଦି କହିବା କମର୍ସିଆଲ ମୁଭି ନା ଆପଣ ଡକ୍ୟୁମେଣ୍ଟରୀ ମୁଭି, କେଉଁ ମୁଭିରେ ଆପଣଙ୍କର ଲେଖା ଦେଇଛନ୍ତି? ଆପଣଙ୍କର ଡକ୍ୟୁମେଣ୍ଟରୀ ମୁଭିରେ ଦିଆଯାଇଛି, ମେନ୍ ଯେଉଁ ଆମର ଯେଉଁ କ'ଣ ସେଇଟା କହନ୍ତି ସର୍ଟ ମୁଭି ସହିତ, ଆପଣଙ୍କର ଯେଉଁ ରିଅଲ ବଡ଼ ଫିଲ୍ମ ଯେଉଁଗୁଡ଼ା ସବୁ ଆସେ ହଲ୍ରେ ଯେଉଁଗୁଡ଼ା ସବୁ ରିଲିଜ ହୁଏ 3 ଘଣ୍ଟିଆ, ସେଥିରେ ମଧ୍ୟ ଦିଆଯାଇଛି। ଆଚ୍ଛା, କେଉଁ ମୁଭି କି ନାଁ ଯଦି ଆପଣଙ୍କ? ହଁ, ଆଗରୁ ତ ଯାହା ଯେମିତି ଦିଆଯାଇଥିଲା, ବର୍ତ୍ତମାନ ମଧ୍ୟ ଆମର 2023 ଜାନୁଆରୀରେ ପ୍ରାୟ ରିଲିଜ ହେବାର ଅଛି, ଉଭୟ ଆପଣଙ୍କର ଓଡ଼ିଆ ଆଉ ହିନ୍ଦୀ ଭାଷାରେ ସେଇଟା ରିଲିଜ ହେବାର ଅଛି, ଯାହାର ଶୀର୍ଷକ ହେଉଛି ମାନସୀ। ଅଶୋକ ମଲ୍ଲିକ ସାର୍ ତାର ଡିରେକ୍ସନ୍ ଦେଇଛନ୍ତି, ଧନ୍ୟବାଦ ତାଙ୍କୁ ମୁଁ ଦେବି ଚ୍ୟାନେଲ ମାଧ୍ୟମରେ ଯେହେତୁ ମୋତେ ସେ ଅଫର୍ ଦେଇଛନ୍ତି। ଆଉ ବିଶେଷ କରି ଯେ ମୋତେ ସାଙ୍ଗରେ ନେଇଛନ୍ତି ସେ ହେଉଛନ୍ତି ଦିନେଶ ମଲ୍ଲିକ ସାର୍, ତେଣୁ ତାଙ୍କୁ ମଧ୍ୟ ମୁଁ ଖୁବ୍ କୃତଜ୍ଞତା ଜ୍ଞାପନ କରିବି। ଆଉ ସେଥିରେ ଥିଲା ଗୋଟେ ସ୍ୟାଡ୍ ସଙ୍ଗ ତାକୁ ଦେଇଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି। ଆଉ ମୁଭି ଆସିଲେ ଆପଣ ଦେଖିବେ, ଆଉ ସେ ଲାଇନ୍ଟାକୁ ମୁଁ ବର୍ତ୍ତମାନ କହିବାକୁ ଚାହୁଁନି, ସେତେବେଳେ ରିଭିଲ୍ କରିବା ପାଇଁ ଚାହୁଁନାହାନ୍ତି। ଆପଣ ଗୋଟେ ଯେଉଁ ମୁମେଣ୍ଟ ଆସିଥିବ, ଏକ ପରିଚୟ ଦେଇଥିବ, କେଉଁ ଲେଖା ଆପଣଙ୍କୁ ପରିଚୟ ଦେଲା? ପରିଚୟ ଗୀତିକାର ହିସାବରେ, ହଁ, ଗୀତିକାର ହିସାବରେ ବେଶୀ ଆପଣଙ୍କର ଯେଉଁ ଯେଉଁ ଆମର ଯେଉଁ ବଲିଉଡ୍ ସିଙ୍ଗର ଯିଏ ଅଛନ୍ତି, ଆପଣଙ୍କର ସୁରେଶ ୱାଡ଼େକର ଜୀ, ଅନୁପ ଜଲ୍ଟା ଜୀ, ଏମାନଙ୍କ କଣ୍ଠରେ ଯେଉଁଭଳି ପ୍ରକାର ମୁମ୍ବାଇରେ ଡବିଂ ହେଇଥିଲା ଯେଉଁ ଗୀତ ଗୀତ କହ୍ନେଇ କହ୍ନେଇ ଗାଇଛନ୍ତି ଆପଣଙ୍କର ସୁରେଶ ୱାଡ଼େକର, ଆଉ ତୋ ସିଂହ ଦ୍ୱାର ଯାଇମି ପାରୁନି, ଚିଠିଟିଏ ଆଜି ଲେଖୁଛି ତୋତେ, ଏଇଟାକୁ ଅନୁପ ଜଲ୍ଟା ଜୀ ଗାଇଛନ୍ତି। ଏମାନଙ୍କ ସହିତ ଆମର ଓଡ଼ିଶାର ଯିଏ ରହିଛନ୍ତି, ପ୍ରଥମତଃ ସୁଭାଷ ଦାସ ତ ପ୍ରଥମେ ଗାଇଥିଲେ ବୋଲି ମୁଁ କହିସାରିଛି। ଉପ୍ରିୟା ଉପ୍ରିୟା ଗୀତଟି ମଧ୍ୟ ଯେଉଁ ଆମର ବର୍ତ୍ତମାନର ଯିଏ ହେଉଛନ୍ତି ହ୍ୟୁମାନ ସାଗର, ସେଇଟା ବେଶୀ ହେଉଛି ସମସ୍ତଙ୍କୁ ଟଚ୍ କରିଥିଲା ବୋଲି, ହାର୍ଟ ଟଚିଂ ବ୍ୟତୀତ ହେଇଥିଲା ବୋଲି ମୋତେ ସମସ୍ତେ ପ୍ରାୟତଃ ପ୍ରକାଶ କରିଛନ୍ତି ଏଭଳି। ଆଚ୍ଛା, ସେ ଗୀତର କ'ଣ ଥିଲା, ରୋମାଣ୍ଟିକ ଥିଲା ନା ସ୍ୟାଡ୍ ଥିଲା ନା କ'ଣ ଥିଲା? ନାଇଁ, ସେଇଟା ରୋମାଣ୍ଟିକ ଥିଲା। ଆଚ୍ଛା, ରୋମାଣ୍ଟିକ ଥିଲା, ସେ କିଛି ମନେ ଅଛି ତା ପଦ କିଛି ସେଥିରୁ? ହଁ, ଗୀତ ଗାଇକି ତାହେଲେ ଆଜି ତୋତେ ଶୁଣାନ୍ତୁ। ଗାଇବାର ତ ମୋ ଦ୍ୱାରା ହୁଏନି, ଚେଷ୍ଟା କରନ୍ତୁ। ଆଜି ଯେଉଁ ଅଫର୍ ଆସୁଛି ଆପଣଙ୍କୁ, ହୁଏତ ଆଗକୁ ସେ ଅଫର୍ଟା ଆସିପାରେ, କାର୍ଯ୍ୟକାରୀ ହେଇପାରିବ ନିହାତି ତେବେ ଶୁଣିଲା ପରେ। ସେଇଟା ଲାଇନ୍ଟା ମନେ, ମାନେ ଜଷ୍ଟ ଓ ପ୍ରିୟା ଓ ପ୍ରିୟା ଏଇ ଜିନିଷଟା ଆସୁଛି। ଆଚ୍ଛା,
अन्य किछि कहि परबि जदि आउ सेटा होछि मनकर हमर कोरोना पीरियड रे आपणकर पळैला बहुत किछि आमे लॉस करिछंती आउ आपणकर जो विजय महांती सर जे आमर अभिनेता छोट बेळुरु मु तांको से जदि कोनोसी फिल्म रे नथिबे मते जदि कहबे फिल्म देखिबे म विजय महांती अछंती पचारी अच्छा जदि विजय महांती नाते मु से फिल्म देखिबे नै अच्छा हां तो सी जो एक्सपायर करगले मत बहुत कष्ट होता से समय बहुत कष्ट होता जहाँ फिर स्मृति में गोटे गीत लिखी थी से दिनेश मल्लिक सर हूँ कंठदान कर झुरती तुमकु सबुकि झुरती तुमकु सगड़िया भाई फेरी तुआ रूपार सगड़ी सुना कनिया। बहुत सुंदर आपण गाउछंती मध्ये जेंती कहले कि आपण सिखि नाहंती ता परे मध्ये आपणकर से जो मिठास आपणकु जो कहउथिले जे मिठास नाही आमी मुते ता सुनिया कहउछ से मिठास मध्ये अछि तबे ए जो तांकर स्मृति रे आपण ए गीतटी लेखिथिले केबे भाबिछंती वर्तमान एंती मन रे आसी छि को हीरो हीरोइन कथा कोंतु वर्तमान जदि कहबा आमे आजिका डेट रे कहा पे लेखिया पे सेंती इच्छा अछि मन रे सेमिति मु भापिनी। अच्छा एक्चुअली सेटा गोटे इंसिडेंट थिला आ से मोर फेवरेट थिले अच्छा निश्चित भाव छोट बेलू आज नुहे मैंने जो बड़े मैंने अति छोटे प्राइमरी में पढ़ु थी विजय महांती अच्छा मैंने फिल्म देखी अच्छा सी ना ना फिल्म देखा हेनी अच्छा चिंता करते मुते से फैन थी अच्छा के स्कूल कलेज बंग कर मुवी देखा ना स्कूल मु मूलरु बि आपनको जस्ट पूर्वर विसूचित करथिले कर्तव्य प्रकार हां हां सेटा होची कथा हमर फॅमिली रे बेसी गुरुत्व दिंती पाठ पढिबा क्षेत्र पई तो सेठी हमर फॅमिली रे बि भाई भणी समस्त वेल एजुकेटेड हाई एजुकेटेड तेनो से बेसी से दिगरे हमको ये करंती आ आकु छाडी की दौड़ीबा सेटा को हमें कबे करिनु अवश्य कैरेक्टर भाई रोल बापा रोल जो रोल कहतु कि सत कथा कह गए से खलनायक रोल करती से चिडी जाए कहीं चिडी जाए कहीं से एमती रोल कले ये प्रकार भावना आसे कारण मुझे गोटे मानते जमी निजर आइडल ग्रहण कर रोल कर मैंने रियल कथ को भावी मुझुनि फिल्म प्रकार आक्टिंग कर फिलिंगस अनेक गीतिकार अच्छा क्या प्रेरणा पाई गीतिकार तो अनेक अच्छा तेरे गीतिकार संपर्क में मुशेष न आसी सत्य किंतु तर जो गीत को जो शुणे शुणिला फल मत बेस भल लगे सैड रोमांटिकटा बेस भल लगे भजन तो अटोमेटिकली से मोर हूँ जेहेतु टे स्पिरिचुआल जिम उपरूर रही तेणु से दिगरे तो रहीबाटा स्वाभाविक कथा आ दिगरे कहले बेस रोमांटिक भी नुहे अच्छा। सैड रोमांटिक मोपाई को संगीत निर्देशक सहित काम करिवार वर्तमान सुधा करी नाहंती बट किंतु इच्छा आज फ्यूचर रे काम करबा पई मूलरु मैडम कहिछि कि शिक्षकता होछि मोर वृत्ति ये हला मोर सी हला पेशा ये हला निशा निशा हेले भी निशा कु नेई कि मु एपटे डिस्टर्ब होबा को चाहेना कोटा शिक्षकता को पेशा पेशा रे मु डिस्टर्ब करबा को चाहेना तेणु जत्ते बेले जो भले प्रकार सुजोग आसीबो ताको मु अवेल करबी। अच्छा जदि शिक्षकता जदि शिक्षकता कर न थान तले कोन हेथान जने प्रोफेशनल जेंति कहले गीतिकार हेथान दे ना कोन हेथान नै मु प्रोफेशनल गीतिकार होबार स्वप्न कबे देखिन तले हेडा हो हटात की हेगला। अच्छा नै सेटा मु कहिबिनी आ किंतु छोट बेले रु मोर ओटे मु शिक्षकता हेबी बोली एटा बोध आपन को चैनल मु प्रथम करी कहू छी केई प्रश्न बोध मते करि नथिले कि मोर कौन जीवन एमटा मूलर थी मूलर मु शिक्षक टे हेबी बोली मुझे भावि नी तो जोबले मु प्रथमतः सरकारी चाकरी पाइली से आमर दुई भाई बड़ भाई सबा सान भाई सबा बड़ भाई दुई जन जाक मत जमी एस्कर्ट करके नहीं कि मो स्कूल छाड़े मत कहीं से जानते शिक्षकता कर पसंद करूनी हूँ तो से जीवनी बाटर पलैस
ମୋତେ ଦେଲେ ଆପଏଣ୍ଟମେଣ୍ଟ ଲେଟର ଦେଲେ ସବୁ କଲେ କି ତୁ ଚାଲେ ବୋଲି, କିନ୍ତୁ ମୁଁ ଭାବିଲି ଏମାନେ କ'ଣ ଦୁଇ ଜଣ ଯାକ କାହିଁକି ଯାଉଛନ୍ତି ମୋ ସାଙ୍ଗରେ, ଆଉ ଆମ ଭାଇମାନଙ୍କ ସାମ୍ନାରେ ଆମେ ଏମିତି କଥାବାର୍ତ୍ତା ବି ଠିକ୍ସେ କରୁନା, ମାନେ ଯେମିତି ଗୋଟେ ବହୁତ ରେସ୍ପେକ୍ଟ କରୁ କଥା ହେଉଛି ଏଇଆ, ତେଣୁ ତାଙ୍କ କଥାରୁ ଆମେ କାଟିକି ବାହାରକୁ ଆମେ ଯାଇପାରୁନି କେବେ। ତେଣୁ ସେ ଏଇଭଳି ପ୍ରକାର ପରିସ୍ଥିତିରେ ମୋତେ ନେଇକି ପହଞ୍ଚେଇଥିଲେ ମଧ୍ୟ ସ୍କୁଲରେ, ରହିଲେ ମଧ୍ୟ ସବୁ ପ୍ରକାର କଥା କରିସାରିଲା ପରେ, ଟିଫିନ୍ ଫିଫିନ୍ ଆରେଞ୍ଜମେଣ୍ଟ କରିସାରିଲା ପରେ, ତାପରେ ପୁଣି ମୋତେ ସାଙ୍ଗରେ ଧରିକି ବି, ଆମ ଟିଚର୍ ଯିଏ ସବୁ ସିନିୟର ସବୁ ଥିଲେ ବା ହେଡ଼ମାଷ୍ଟର ଥିଲେ, ସେମାନେ ସବୁ ମୋତେ ଛାଡ଼ିଦେଲେ ଅବଶ୍ୟ ସେଦିନ, ଆଉ ମୋତେ ସାଙ୍ଗରେ ଧରି ଘରେ ଆସିକି ପହଞ୍ଚିଲେ। ଆଚ୍ଛା, ତେଣୁ ମୋର ଶିକ୍ଷକତା କରିବାର କେବେ ହେଲେ ଇଚ୍ଛା ନଥିଲା, କିନ୍ତୁ ଭଗବାନଙ୍କର ଇଚ୍ଛା ତ ଚକ୍ ଧରିବା, ପିଲାଙ୍କ ମାନଙ୍କ ସାଙ୍ଗରେ ମିଶିବା, ଆଉ ମୁଁ ଚାହିଁଲେ କ'ଣ ହବ। ଆଚ୍ଛା, ହଁ, ତ ଯାହା ବି ହଉ ଶିକ୍ଷକତା ଭିତରେ ଅଛି ସତ୍ୟ, ଏମ୍ଟା ଆଗରୁ ନଥିଲା ସତ୍ୟ, କିନ୍ତୁ ଛୁଆଙ୍କ ଭିତରେ ରହିକି ମୁଁ ବହୁତ ଖୁସି ଖୁସି ଅଛନ୍ତି। ଯେମିତି କହିଲେ ଶିକ୍ଷକତା କରୁଛନ୍ତି ଏବଂ ତା ସହିତ ଲେଖାଲେଖି ମଧ୍ୟ କରୁଛନ୍ତି, ଘରେ କେତେ ସପୋର୍ଟ କରନ୍ତି ଲେଖାକୁ? ହଁ, ସମସ୍ତେ ସପୋର୍ଟ କରନ୍ତି, କିନ୍ତୁ ଗୋଟିଏ ପ୍ରକାର ସେମାନଙ୍କ ପାଖରୁ ମୁଁ ପାଏ ନା କ'ଣ କି, ଯେତେବେଳେ ମୁଁ ଅଧିକ ମନେକର ରାତି ନିଦ୍ରା ହେଇଗଲି କି ଖିଆ ପିଆ ଛାଡ଼ିକି ବ୍ୟସ୍ତ ରହିଗଲି, ସେଇଟାକୁ ବେଳେବେଳେ କହନ୍ତି କ'ଣ ଗୋଟେ ଏତେ ଗୋଟେ ଇଏ କରୁଛି ସେ କରୁଛି, ନିଜ ପ୍ରତି ଧ୍ୟାନ ଦେଉନି କରୁନି, ଏଇଭଳି ପ୍ରକାର ଟିକେ ମୋତେ ଶୁଣିବାକୁ ପଡ଼େ, ଆଉ ନହେଲେ ଅନ୍ୟ କୌଣସି ପ୍ରକାର ଇଏ କରୁନାହାନ୍ତି, କିନ୍ତୁ ଘରେ ସପୋର୍ଟ କରନ୍ତି ନିଶ୍ଚିତ। ତେବେ ଯେମିତି କହିଲେ କି ପିଲାମାନଙ୍କ ସହିତ ରହିକି ଆପଣଙ୍କୁ ମଧ୍ୟ ଖୁସି ଲାଗୁଛି, ଯେତେବେଳେ ଆପଣ ଗୀତ ଲେଖନ୍ତି ଆପଣଙ୍କ ଗୀତ ଗୋଟେ ରିଲିଜ୍ ହୁଏ, କେବେ ସେ ମାହୋଲ ଆପଣ ଯେମିତି ଆପଣ ଅଲଗା କର୍ମଚାରୀ ମଧ୍ୟ ଅଛନ୍ତି ସେମାନଙ୍କ ସହିତ କେବେ ସେୟାର କରିଛନ୍ତି କି ନାହିଁ? ହଁ ହଁ, ନିଶ୍ଚିତ ଭାବରେ ସେମାନେ ଆଗୁଆ, ମାନେ ଆପଣଙ୍କ ଷ୍ଟୁଡ଼ିଓରୁ ମୁଁ ଇଏ କରିନଥିବି ଅଫ୍ ଜଷ୍ଟ ହବ, ମୁଁ ଫୋନ୍ ତ ଖୋଲିନଥିବି, ସେତେବେଳେ ଫୋନ୍ ଆସିଯାଇଥିବ ଅଲରେଡ଼ି। ଆଚ୍ଛା, ଆଉ ଛୁଆମାନେ ଟିକେ ବେଶୀ ଯାହା ହେଲେ ବି ମାହୋଲ ପାଆନ୍ତିନି, ମାନେ ମନେକର କ୍ଲାସ୍ଟା ଆରମ୍ଭ ହେଉଛି, ମୁଁ କ୍ଲାସ୍ ଉପରେ ନଜର ଦେବି ନା, ମୁଁ କେବଳ ମୋର ପ୍ରଚାର କରିବି, ମୁଁ ଏଇ ଯେଉଁ ପ୍ରଚାର ଉପରେ କି ମୁଁ କେବେ ହେଲେ ଫୋକସ୍ କରେ ନା, ଯେତେବେଳେ ସେମାନଙ୍କ ଠାରୁ ଆସେ କଥା ମୁଁ ସେଇଟାକୁ ଅପେକ୍ଷା କରେ, ସେମାନଙ୍କ ଠାରୁ କେତେବେଳେ କଥା ଆସୁଛି, ଆସିଲା ମାନେ ଆମ ଭିତରେ ଗୋଟେ ଭଲ ମାହୋଲଟେ ସୃଷ୍ଟି ହୁଏ, କିନ୍ତୁ ମୁଁ ନିଜକୁ ନିଜେ କେତେବେଳେ ଦେଖେଇ ହବାର ନୀତି ସେଇଟା ମୋତେ ଭଲ ଲାଗେ ନା, ଏଇଟା ମୋର ନେଚର, ମୋତେ ଭଲ ଲାଗେ ନା। ଆଉ ଛୁଆ ବହୁତ ଖୁସି, ଯେତେବେଳେ ହଠାତ୍ ମାନଙ୍କର ପୋଏମ୍ଟେ ପଢା ହେଉଛି, ସେତେବେଳେ ଗୋଟେ ଏକ୍ଜାମ୍ପଲ୍ ଦେବି, ସେତେବେଳେ କିଏ ଗୋଟେ କହିବାକୁ ଚାହୁଁଥିବ, ମୁଁ ଲକ୍ଷ୍ୟ କରୁଥିବି କିଛି ଗୋଟେ କହିବାକୁ ଚାହୁଁଛି, ତ ପଚାରିଦେଲା ମାନେ ଚଟକିଣି ସେମାନେ କହିଦେବେ, କହିଦେଲା ପରେ ତାପରେ ଦିଦି ଏଇଟା ଏମିତି ଦିଦି ସେଇଟା ଶୁଣିଲେ, ଦିଦି ଆମେ ଟିଭିରେ ଦେଖିଥିଲୁ, ଦିଦି ଆମେ ଏମିତି କରୁଥିଲୁ, ନ୍ୟୁଜ୍ରେ ପଢ଼ିଥିଲୁ, ମ୍ୟାଗାଜିନ୍ ପଢ଼ିଥିଲୁ ଆମକୁ, ତାପରେ ଫେରେ ମୋତେ ତାଙ୍କୁ ଫୋର୍ସଫୁଲି ବନ୍ଦ କରିବାକୁ ପଡ଼େ, କାରଣ ଛୁଆଙ୍କୁ ସମ୍ଭାଳିବା ବହୁତ କଷ୍ଟ ହେଇପଡ଼ିବ। ହଁ, ଆଉ ବହୁତ ଖୁସି, ସେମାନେ ମଧ୍ୟ ମୋର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେମାନେ ମଧ୍ୟ ମୋତେ ବହୁତ ସପୋର୍ଟ କରନ୍ତି, ଆଉ ଯେଉଁ ମୋର ଜୁନିୟର ଯେଉଁ ସାନ ଭାଇ ଭଉଣୀମାନେ ଅଛନ୍ତି, ଯେମିତିକି ଖଗେଶ୍ୱର, ସିପନ ବା ଆମର ଯେ ନିତୁ, ଏମିତି କେତେଜଣ ଅଛନ୍ତି, ଆଉ ଆମର ନଭାଇ ପଣ୍ଡାନା ଇତ୍ୟାଦି ଇତ୍ୟାଦି ଯେଉଁମାନେ ସବୁ ଅଛନ୍ତି, ମୋର ସିନିୟର ଯେଉଁମାନେ ସବୁ ଥିଲେ ରିଟାୟାର କରିଗଲେଣି, ଆମର ଭରତ ସାର ହୁଅନ୍ତୁ, ତ୍ରିପାଠୀ ସାର ଯେବେ ହୁଅନ୍ତୁ, ସମସ୍ତେ ଭଲ ଭଲ ସପୋର୍ଟ କରନ୍ତି। ହଁ, ଏଭଳି କି ବହୁତ ସମୟରେ ମୁଁ ଆମ ଫିଲ୍ଡରେ ବୁଲି ବୁଲିକି ବୁଲୁଥିବି, ସେମିତି ଯେତେବେଳେ ନିଜର ଟିକେ ମିଳିଥିବ ବୁଲୁଥିବି, ଏବେ ସିନା ମୁଁ ହେଡ଼ମାଷ୍ଟର ଦାୟିତ୍ୱରେ ଅଛି, ଆଗରୁ କି ଥିଲି, ଆଗରୁ ଚକଡ଼ି ସହିତ ମୋର ସମ୍ପର୍କ ନା, ଆଉ ପିଲାମାନଙ୍କ ସହିତ ସମ୍ପର୍କ ନା, ଏବେ ସିନା ହେଉଛି ଅଫିସିଆଲ ୱାର୍କ ଭିତରେ ବେଶୀ ହେଉଛି, ଟିକେ ଆଟାଚ୍ ରହିବାକୁ ପଡ଼ୁଛି, କିନ୍ତୁ ଆଗରୁ ଯାହା ହେଲେ ସେଥିରୁ ବି ଟିକେ ମୁକ୍ତ ଥିଲି ନା, ଯାହା ହେଲେ ବି ତାକୁ ୟୁଟିଲାଇଜ୍ କରିଦିଏ, ବସିଥିବି ଏଠି ସେଠି ଯାଇକି, ହେଡ଼ମାଷ୍ଟର ଯାଇକି ମୋ ପାଖରେ ବି କୁହନ୍ତି, ଆମ ସରୋଜିନୀ ମ୍ୟାଡ଼ାମ ଥିଲେ, ସିଏ ବି ବହୁତ ଖୁସି, ସିଏ ଏତେ ଭଲ ପାଆନ୍ତି ମୋତେ, ଏଇଟା ବି ପାଖକୁ ଯାଇକି ବି କାନ୍ଧରେ ହାତ ପକାଇ ହାତକୁ ଟାଣିକି ନେଇଯିବେ, କାନ୍ଧରେ ହାତ ପକାଇ ଦେବେ, ଆଉ ପଚାରିବେ କ'ଣ କବୟତ୍ରୀ ମ୍ୟାଡ଼ାମ, କ'ଣ ଗୀତିକାର ମ୍ୟାଡ଼ାମ, ଏମିତି ପ୍ରକାର କହିକି ବହୁତ ଫ୍ରେଣ୍ଡଲି ସେ ମିଶନ୍ତି, ବହୁତ ଭଲ ପାଆନ୍ତି, ବହୁତ ସପୋର୍ଟ କରନ୍ତି। ଆପଣ ଯେଉଁ ଲେଖିଲେ ଛପନ ଭୋଗର ନାଁ ମଧ୍ୟ ସେ ଗୀତରେ ଆମେ ଶୁଣିବାକୁ ପାଇଲୁ, ଏ ଯେଉଁ ଗୀତରେ ଛପନ ଭୋଗର ନାଁ କେତେ ଟଫ୍ ଥିଲା ଲେଖିବା ପାଇଁ? ଏଇଟା ମୋତେ ଅଫର୍ ମିଳିଥିଲା ଇ ନ୍ୟୁଜ୍ ତରଫରୁ, ଏଇଟା ଛପନ ଭୋଗ ଉପରେ ଭଜନଟା ଲେଖନ୍ତୁ, ତ ଯେତେବେଳେ ପ୍ରଥମ ମୁଁ ଲେଖିକି ଦେଲି, ପ୍ରକୃତ କଥା ହେଉଛି ଛପନ ଭୋଗ ମୁଁ ସେଥିରେ ରଖିନଥିଲି, କିଛି ଭୋଗ ରଖିଥିଲି, ଛପନ ଭୋଗ ମୁଁ ଯୋଗାଡ଼ କରିପାରିଲିନି ଜଗନ୍ନାଥଙ୍କ ପାଇଁ। ଆଚ୍ଛା, ହଁ, ତ ଲେଖିକି ଦେଲି ଯେତେବେଳେ, ତ ସେଠି ତାଙ୍କ ପାଖକୁ ଗଲା ଲିରିକ୍ଟା, ତ ଗଲା ସିଏ କହିଲେ ଜିଦ୍ କି ନାହିଁ ଛପନ ଭୋଗ ଦରକାର, ମୁଁ କୋଉଠି ଛପନ ଭୋଗ ଆଣିବି, ତ ଏଇଭଳି ପରିସ୍ଥିତିରେ ଦୁଇ ଦିନ ମାତ୍ର ହାତରେ ସମୟ, ଖୋଜିବାକୁ ପଡ଼ିବ ନା ଛପନ ଭୋଗ, ତ ପୁଣି କ'ଣ କଲି, ଏପଟେ ୱାର୍କଲୋଡ଼ ଅଛି, ଘର କାମ ଅଛି, ସେପଟେ ସ୍କୁଲ କାମ ଅଛି, ଆଉ ଏପଟେ ଛପନ ଭୋଗ ଯୋଗାଡ଼ କରିବାର ଅଛି, ତ କେମିତି କ'ଣ କରିବି, କିଛି ଗୋଟେ ମାନେ ପାଇଲିନି, ଭଗବାନଙ୍କୁ ପ୍ରାର୍ଥନା କଲି ଛପନ ଭୋଗ ମିଳିଯାଉ ମୋତେ, ରିସର୍ଚ୍ଚ କରିବାକୁ ପଡ଼ିଥିଲା। ହଁ, ରିସର୍ଚ୍ଚ କଲି, ସନ୍ଧ୍ୟାବେଳୁ ରିସର୍ଚ୍ଚ ଆରମ୍ଭ କଲି। ଆଚ୍ଛା,
ସନ୍ଧ୍ୟାବେଳୁ ରିସର୍ଚ୍ଚ ଆରମ୍ଭ କଲି, ଗୀତ ଲେଖା ସରିଲା ରାତି ଗୋଟେରେ। ବାପରେ ଏତେ ସମୟ ଧରି। ହଁ, ରିସର୍ଚ୍ଚ କରିସାରିଲା ପରେ ନା ସବୁଟା ଯୋଗାଡ଼ କରିସାରିବି, ତାପରେ ତାକୁ ପୁଣି ଗୀତରେ ସଜେଇବି, ତାପରେ ବୁଝିଲେ। ରାତି 7-8 ବେଳରୁ ରିସର୍ଚ୍ଚଟା ଆରମ୍ଭ କଲି, ମାନେ ସବୁଡ଼ାକ ଖାଲି ଚାଟ୍ ବନେଇଲି, 56 ଭୋଗର ଚାଟ୍ ବନେଇଲି। ତାପରେ ଲେଖା ଆରମ୍ଭ କଲି, ଲେଖା ଆରମ୍ଭ କଲି ଯେତେବେଳେ ସରୁ ସରୁ ମାନେ ଫାଇନାଲ ସରୁ ସରୁ ପଠେଇ ମାନେ ରାତି ଗୋଟେରେ ପଠେଇବାକୁ ପଡ଼ିବ। ସେ ତାଙ୍କର ଦେଖନ୍ତୁ ନ ଦେଖନ୍ତୁ ମୋ କାମ ସାରିଦେଇକି ମୋର ଶୋଇପିଡ଼ିବାର ଅଛି, କାରଣ ସକାଳୁ ଉଠିଲେ ଫେର୍ ମୋ ଡ୍ୟୁଟି, କାରଣ ଆପଣଙ୍କର ଯାହା ରହିଛି କର୍ତ୍ତବ୍ୟନିଷ୍ଠା ଆପଣ। ହଁ, ମୁଁ ଗୋଟେ ସୁଦ୍ଧା ତାକୁ ସାରିଲି, ରିସର୍ଚ୍ଚ କଲି, ତାକୁ ଚାଟ୍ ବନେଇଲି, ତାକୁ ସଜେଇଲି, ଟ୍ରାକ୍ ଶୁଣିଲି, ଟ୍ରାକ୍ରେ ଫେରେ ତାକୁ ପକେଇଲି, ସବୁ କଥା ଫାଇନାଲ କରିକି ଘଣ୍ଟା ଦେଖିଲା ବେଳକୁ ରାତି ଗୋଟେ ପଠେଇ ସାରିଲା ପରେ ମାନେ ହଉ ଗୋଟେ ବାଜିଲା 56 ଭୋଗ ଭଗବାନଙ୍କୁ ଜରେଇକି ପ୍ରଭୁ ତ 54 ଭୋଗ କ'ଣ ଜାଣିନି, ଏଇଭଳି ଭାବରେ ଆପଣଙ୍କ ନିକଟରେ ଗୀତ ମାଧ୍ୟମରେ 56 ଭୋଗ ଅର୍ପଣ କରୁଛି, ରାତି ଗୋଟାକ ସମୟରେ ଉଠିକି ପାଆନ୍ତୁ ଆଉ ସେ 56 ଭୋଗର ଭୋଗ ପାଇଁ ଆଶୀର୍ବାଦ ଟିକେ ଦିଅନ୍ତୁ, ମୁଁ ଶୋଇଲି, ସକାଳୁ ଉଠି ମୁଁ ଡ୍ୟୁଟିକି ଯିବି। ଆଚ୍ଛା, କହିଦେଇକି ଶୋଇଲି। ତାପରେ ଯାହା ହଉ, ବର୍ତ୍ତମାନ ଆପଣଙ୍କ ଆଗରେ ସେ 56 ଭୋଗର ସୁନ୍ଦର ଗୀତ, ଯେମିତି କହିଲେ କୁମାର ବାପି କଣ୍ଠଦାନ କରିଛନ୍ତି, ନିର୍ଦ୍ଦେଶନା କିଏ ଦେଇଛନ୍ତି? ନିର୍ଦ୍ଦେଶନା ଦିନେଶ ମଲ୍ଲିକ ସାର୍ ଦେଇଛନ୍ତି। ଆଚ୍ଛା, ତେବେ ଆପଣଙ୍କର ଯେଉଁ ସଫଳତାର ପଛରେ, ଯେମିତି କହିଲେ କି ଆପଣଙ୍କୁ ପ୍ରତ୍ୟେକ ଗୀତରେ ସେ ଯେଉଁ ଦିନେଶ ମଲ୍ଲିକ ସାର୍ କଥା କହୁଛନ୍ତି, ସେ ସାର୍ ମଧ୍ୟ ଅଛନ୍ତି କହିପାରିବା, ଆମେ ବଡ଼ ସପୋର୍ଟର ସେ କହିପାରିବା, ତେବେ ତାଙ୍କ ପାଖରେ ଆପଣ ପହଞ୍ଚିଲେ କେମିତି? ଆପଣଙ୍କର ଯେଉଁ ଜିନିଷଟା ଅଛି ଲେଖାର କଳାଟା, ଅଲରେଡି କହିସାରିଲିଣି, ଯେଉଁଟା କି ଝିଅ କଥା କହୁଥିଲି, ଶିଖିବାର କଥା କହୁଥିଲି, ସେଇଭଳି ଭାବରେ ତାଙ୍କ ପାଖରେ ପହଞ୍ଚିଥିଲି। ସେ ଏଇଭଳି ଭାବରେ ମୋ ସଂସ୍ପର୍ଶରେ ଆସିଲେ, ମୋର ଯେଉଁ ଲେଖାଲେଖିର ଡାଇରୀ ସଂସ୍ପର୍ଶରେ ଆସିଲେ, ଗୀତ ଗୁଡ଼ା ସବୁ ଜାଣିଗଲେ। ତାପରେ ତ ମୁଁ ଜଷ୍ଟ ବିଫୋର୍ ବି କହିସାରିଛି କି କିଭଳି ଭାବରେ ତାଙ୍କର ପ୍ରବ୍ଲେମର ସଲ୍ୟୁସନ୍ ପାଇଁ ମୁଁ ରିସ୍କ ନେଲି। ସେଉଠୁ ଧୀରେ ଧୀରେ ରହିଲା। ତାପରେ ଯେତେବେଳେ ଦେଖିଲେ କି ନାଇଁ ପୁରା ଟାଇମ୍ ପରଫେକ୍ଟ ପଙ୍କଚୁଆଲ ବା ଯାହା ମୋ ତାଙ୍କର ଦରକାର ଥିଲା, ମୁଁ ମାନେ ସିଏ କହିଥିବେ ମୋର 2 ଘଣ୍ଟା ଦରକାର, ମୁଁ ତାଙ୍କୁ ଯଦି ଘଣ୍ଟା କରି ଦେଇଥିବି ତାହେଲେ ନିଶ୍ଚିତ ଭାବରେ ଜଣେ କ'ଣ ହବ, ଆପଣ କୁହନ୍ତୁ। ତ ସେଇଥିପାଇଁ ଆଟାଚମେଣ୍ଟଟା ଚାଲିଛି ଆଉ। ନିହାତି ଭାବେ ସମସ୍ତଙ୍କର ଭିନ୍ନ ଭିନ୍ନ ଜନର ଥାଏ, ଲେଖାର କଥା କୁହନ୍ତୁ, ଗୀତ ଗାଇବାର କଥା କୁହନ୍ତୁ, ଆପଣଙ୍କୁ ବେଶୀ କ'ଣ ବେଶୀ ଲେଖିବାକୁ ଭଲ ଲାଗେ? ଯେମିତି କହିଲେ ଆପଣ ସ୍ୟାଡ୍ ଲେଖିଛନ୍ତି, ରୋମାଣ୍ଟିକ ବି ଲେଖିଛନ୍ତି, ଭଜନ ଲେଖିଛନ୍ତି, କିନ୍ତୁ ଆପଣଙ୍କୁ ବେଶୀ ତୃପ୍ତି କେଉଁଥିରେ ମିଳେ? ମୋ ତୃପ୍ତି କଥା କହିଲେ ଯେଉଁଟା ମୋତେ ପ୍ରକୃତରେ ଲିରିକ୍ରେ ଯେଉଁଟା କି ଓଜନ ଥିବ, ଆଉ ଆପଣଙ୍କର ଯେଉଁ ସ୍ୱର ସେଇଟା ମୋତେ ଟଚ୍ କରିଯାଏ। ଆଚ୍ଛା, ହଁ, ତେଣିକି ଭଜନ ହେଇଥାଉ, ରୋମାଣ୍ଟିକ ହେଇଥାଉ, ସ୍ୟାଡ୍ ରୋମାଣ୍ଟିକ ହେଇଥାଉ, ଯାହା ବି ହେଇଥାଉ। ଆଚ୍ଛା, ଆଜି ପର୍ଯ୍ୟନ୍ତ ଯେତିକି ଲେଖିଛନ୍ତି ଗୀତ, ତା ଭିତରେ ଅନେକ କଣ୍ଠଶିଳ୍ପୀ ମଧ୍ୟ କଣ୍ଠଦାନ କରିଛନ୍ତି, ଆପଣଙ୍କର ଫେଭରେଟ୍ କେଉଁଟା? ମୋର ଫେଭରେଟ୍ କହିଲେ ଆମର ଓଡ଼ିଶା ଭିତରେ କଥା ପଚାରୁଛନ୍ତି, ଓଡ଼ିଶା ଭିତରେ କଥା ଯଦି ହେବ, ମୋର ମୂଳରୁ କିନ୍ତୁ ହାଇସ୍କୁଲ କ୍ୟାରିୟରରୁ ବି କହିବାକୁ ଗଲେ ଆପଣଙ୍କର ପ୍ରାୟ ଫାଷ୍ଟ ଯେଉଁ ଦେଖିଲେ ଖୁସିର ଫୁଲକୁ ମୁଁ ଦେଲି ହଜେଇରା ମହାନ୍ତି ମ୍ୟାଡ଼ାମ, ସେ ହେଉଛନ୍ତି ମୋର ସବୁଠୁ ଫେଭରେଟ୍। ଆଚ୍ଛା, ଯଦି ମେଲ୍ ସିଙ୍ଗର କଥା କହିବେ? ମେଲ୍ ସିଙ୍ଗର କୁମାର ବାପି। ଆଚ୍ଛା, ନିଶ୍ଚିତ ବର୍ତ୍ତମାନ ଆପଣଙ୍କ ଷ୍ଟୁଡ଼ିଓରେ ମଧ୍ୟ ସେ 2 ଜଣଙ୍କୁ ମଧ୍ୟ ନିଆଯାଇଛି। ଆଚ୍ଛା, ବହୁତ ସୁନ୍ଦର କଥା। ବଲିଉଡ଼ର ତ ଯାହାକୁ ଫେଭରାଇଟ୍ ବୋଲି ମୋର ସବୁଠୁ ଇଏ ସେ ତୋର ସୁରେଶ ପାଡ଼େକର ଜୀ, ସେ ତ ଆସିଯାଇଛନ୍ତି ଆଉ। ଆଚ୍ଛା, ତେବେ ଯେହେତୁ ଆପଣ ଗୀତିକାରକୁ ବା ଲେଖାକୁ ନିଶା ଭାବେ ନେଇଛନ୍ତି, ଜଣେ ପେଶା କରି ଚଳିପାରିବ ଆପଣଙ୍କ ହିସାବରେ? ନିଶ୍ଚିତ ଭାବରେ ପେଶା କରି ଚଳିବେନି କାହିଁକି। ଆଚ୍ଛା, ଯେଉଁମାନେ ମନେକର ଆପଣଙ୍କର ଏ ଲାଇନ୍ରେ କାମ କରୁଛନ୍ତି, କଳା ଶିକ୍ଷକ ଅଛନ୍ତି, ତ କଳା ଶିକ୍ଷକ ତ ପୁଣି ସେମାନେ ସେଇଟା ତାଙ୍କର ପ୍ରଫେସନ୍ କି ନାହିଁ, ତାକୁ ନେଇକି ସେମାନେ ବଞ୍ଚିଛନ୍ତି କି ନାହିଁ, ତ କାହିଁକି ନ କରିପାରିବେ, ସମସ୍ତେ କରିପାରିବେ। ଗୋଟିଏ କଥା ହଉଛି କର୍ମରେ ନିଷ୍ଠା, ଯେକୌଣସି କର୍ମ, କୌଣସି କର୍ମ ମୋ ମତରେ ଛୋଟ ନୁହେଁ କି ବଡ଼ ନୁହେଁ, କର୍ମକୁ ଆମେ ଯଦି ଠିକ ଭାବରେ କରିପାରିବା ନିଶ୍ଚିତ ଭାବରେ ଆମେ ସେଥିରେ ସଫଳତା ପାଇବା। ଆଉ ଏଇ ଏଇ ଯେଉଁ ଜିନିଷଟାକୁ ଆମେ ପ୍ରଫେସନ୍ କରିବା, ଯେଉଁମାନେ ଅନେକ ପ୍ରଫେସନ୍ କରିକି ବଞ୍ଚିଛନ୍ତି, କେବଳ କ'ଣ ଏଇ ଶିକ୍ଷକତା କରୁଛନ୍ତି ନା ଡକ୍ଟର ହେଇଛନ୍ତି ନା ଇଞ୍ଜିନିୟର ହେଇଛନ୍ତି ନା କ'ଣ, ସମସ୍ତେ ବହୁତ ଅଛନ୍ତି ଯେଉଁଟାକି ପ୍ରଫେସନ୍ କରିକି ବଞ୍ଚିଛନ୍ତି ମଧ୍ୟ। ଆଚ୍ଛା, କିନ୍ତୁ ସାଧନା ଦରକାର ଆମେ କହିପାରିବା। ନିଶ୍ଚିତ ଭାବରେ ନିଷ୍ଠାର ସହିତ ସାଧନା କରିବେ, ଯେକୌଣସି କ୍ଷେତ୍ରରେ ଆପଣ ଥାନ୍ତୁ, ଷ୍ଟୁଡେଣ୍ଟ ହେଲେ ବି ତାର ସାଧନା ଦରକାର। ମୋ ଛୁଆଙ୍କୁ ମୁଁ ସବୁବେଳେ ସେଇ କଥା କହେ, ଆମେ ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି ସେ କ୍ଷେତ୍ରରେ ଆମର ଭୂମିକା କ'ଣ ସେଟାକୁ ପ୍ରଥମେ ଆମେ ଭାବିବା, କର୍ତ୍ତବ୍ୟଟା କ'ଣ ସେଇଟା ଆମେ ଭାବିବା। ମୁଁ ଅଛି ବର୍ତ୍ତମାନ ସ୍କୁଲରେ କ୍ଲାସରୁମରେ ଅଛି, ମୋର କର୍ତ୍ତବ୍ୟ ଏଠି କ'ଣ, ଗପିବା କି ମୋ ଛୁଆଙ୍କୁ ପଚାରେ, ରେସ୍ପନ୍ସଟା ଯାହା ଆପଣ ଜାଣିପାରୁଥିବେ, ଛୁଆଙ୍କୁ ପଚାରେ ତମର କର୍ତ୍ତବ୍ୟ କ'ଣ, ଉତ୍ତରଟା ମଧ୍ୟ ଆପଣଙ୍କ ପାଖରେ ଅଛି।
ତ ଯୋଉଠି ଯିଏ ଅଛନ୍ତି ସେଇଭଳି ଭାବରେ ଯଦି ସେ କ୍ଷେତ୍ରର କର୍ମକୁ କରି ଚାଲିବା ନିଶ୍ଚିତ ଭାବରେ ସଫଳତା ନିହାତି ସେଥିରେ କିଛି ଆଉ ଆପଣ ଏବେ ବି ମଧ୍ୟ ଗୀତ ଲେଖୁଛନ୍ତି କିନ୍ତୁ ଯଦି ଦେଖିବା ବର୍ତ୍ତମାନ ଯୁବପିଢ଼ିରେ ଯେଉଁ ୟଙ୍ଗ ଜେନେରେସନ୍ ମାନେ ଯେଉଁ ଗୀତ ଆସୁଛି ବର୍ତ୍ତମାନ ମାର୍କେଟକୁ ୟୁଟ୍ୟୁବ୍ କଥା କୁହନ୍ତୁ ଯାହା ମ୍ୟୁଜିକ୍ ଭିଡ଼ିଓ ନାଁରେ ମଧ୍ୟ ପରିଚିତ କେଉଁଠି ନା କେଉଁଠି ଲୋକ କେତେ ଅନୁସାରେ ତାକୁ ଗ୍ରହଣ କରୁଛନ୍ତି ଏବଂ ନାପସନ୍ଦ ମଧ୍ୟ କରୁଛନ୍ତି କ'ଣ କାରଣ କାରଣ ମୋ ମତରେ ମୁଁ କହିବି ମୁଁ ଯେ ସବୁ ଗୀତକୁ ପସନ୍ଦ କରେ ତାହା ନୁହେଁ ମୁଁ ରେୟାର ଗୀତ ଶୁଣେ ପ୍ରକୃତରେ ରିଅଲ କଥା କହିବାକୁ ଗଲେ ମୁଁ ବେଶୀ ମୋ ଗୀତକୁ ତ ମୁଁ ଶୁଣେ ନା କାରଣ ମୋତେ ବେଳ ନଥାଏ ସବୁବେଳେ କି ମୁଁ ଶୁଣିପାରିବି କି ମୁଁ ଲେଖିଦେଲି ରେକର୍ଡ ହେଇଗଲା ବହୁତ ସମୟରେ ମୁଁ ଗାଳି ଖାଏ ଡାଇରେକ୍ଟର ଠାରୁ ଗାଳି ଖାଏ ମୋତେ ପଚାରିଥିବେ କି ଗୀତଟା ମୁଁ ଅନେକ ସମୟରେ ହଁ ଶୁଣିଛି ବୋଲି ବି କହିଦିଏ କାହିଁକି ନା ଉତ୍ତର ଦେବାକୁ ପଡିବ ସେ ଯୋଉ ଗ୍ୟାପ୍ଟି ଯେତିକି ସମୟ ଦେଇଥିବ ତା ଭିତରେ ମୁଁ ଶୁଣି ଦେଇଦେବି ତାପରେ ପଚାରିଦେଲେ କହିଦେବି ଏଇଭଳି ପ୍ରକାର ସିଚୁଏସନ୍ ମୋ ଲାଇଫରେ ବି ଆସେ ତ ମୁଁ କହିବିନି କି ସବୁ ଗୀତ ମୋତେ ଭଲ ଲାଗେ ଆପଣଙ୍କୁ କ'ଣ ସବୁ ଗୀତ ଭଲ ଲାଗେ କେବେ ହେଲେ ଭଲ ଲାଗୁନଥିବ ସମସ୍ତଙ୍କର ଗୋଟେ ଗୋଟେ ଅଛି ଲାଇକିଂନେସ୍ ଅଛି ତେଣୁ ସେଇଭଳି ପ୍ରକାର ମୋର ବି ଗୋଟେ ରୁଚି ଅଛି ଆଉ ବର୍ତ୍ତମାନ ପରିସ୍ଥିତିରେ ଆମେ ଯଦି କହିବା କି ପସନ୍ଦ ନାପସନ୍ଦର କଥା ଯେଉଁଭଳି ପ୍ରକାର ଯେଉଁ ବିଭତ୍ସତା ଗୀତରେ ଅଶାଳୀନତା ସେଇ ଜିନିଷଟା ରହିଲା ମାନେ ବୁଦ୍ଧିଜୀବୀ ମହଲରେ କେବେ ହେଲେ ସେଇଟା ଗ୍ରହଣଯୋଗ୍ୟ ହେବ ନାହିଁ ଯେଉଁମାନେ ବ୍ୟାଣ୍ଡ ପେଟରେ ନାଚୁଛନ୍ତି କି ଗାଉଛନ୍ତି କି ଯାହା ଗୋଟେ ବାଜିଲେ ଗୋଡ଼ ହାତ ହଲେଇକି ଯେମିତି କହିଲେ ତତେ ଯେମିତି ଆସୁଛି ସେମିତି ନାଚ ଆମେ ହାତ ଗୋଡ଼ ହଲେଇଲେ ବି ଆମେ ନାଚୁଛନ୍ତି କୁହାଯାଏ ନାଚ ଆମେ କ'ଣ ମନେକର ଭଗବାନଙ୍କର ନାଁ ନେଇକି ଯେତେବେଳେ ଆମେ ମାନେ ତଲ୍ଲୀନ ହୋଇକି ଗାଉଛନ୍ତି ନାଚୁଛନ୍ତି ସେତେବେଳେ କ'ଣ କେହି ଶିଖିକି ଆସିକି ନାଚେ କି ସେତେବେଳେ ଶିଖିନଥାଏ ଅଟୋମେଟିକାଲି ତା ଗୋଡ଼ ଉଠେ ହାତ ଉଠେ ମୋ ଦେହ ହେଲେ ମୁଣ୍ଡ ହେଲେ ଇତ୍ୟାଦି କଥା ତେଣୁ ସିଏ ଗୋଟେ କଳା ତେଣୁ ଲେଖାରେ ମଧ୍ୟ ସେଭଳି ମାର୍ଜିତ ଲେଖା ହେବା ଦରକାର ଶାଳୀନତା ରହିବା ଦରକାର ତାହେଲେ ସମସ୍ତଙ୍କ ଆଜି ଗୋଟେ ଯୁବପିଢ଼ି ମନେକର ଗୋଟେ ଏଣୁ ତେଣୁ ଗୀତରେ ନାଚୁଛି କାଲି ସେ ଲଜ୍ଜାବୋଧ କରିବ ଯେତେବେଳେ ସେ ଗୀତଟାକୁ ଭଲକି ସେ ଶୁଣାରେ ଏଇ ଗୀତରେ ମୁଁ ନାଚୁଥିଲି ନା ଏଇଟା କ'ଣ ଲିରିକ୍ ଅଛି ଏ ଭିତରେ ଲିରିକ୍ ହେଉଛି ମୂଳ କଥା ତାକୁ କେହି ଦେଖନ୍ତିନି ପ୍ରକୃତରେ ଆପଣ ମୋତେ ସ୍ୱରଟାକୁ ଆପଣ ଶୁଣିଲେ କୁମାର ବାପି ଗାଇଲେ ଇରା ମହାନ୍ତି ଗାଇଲେ ସମସ୍ତେ ସ୍ୱରଟାକୁ ଶୁଣିଦେଲେ ଭଲ ଲାଗିଲା ବଢ଼ିଆ ସ୍ୱରଟା ବଢ଼ିଆ ହେଇଛି ଗୀତ ଭିତରୁ କେତେ ଜଣ ଯାଉଛନ୍ତି କିଏ ଲେଖିଛି କ'ଣ କରୁଛି ଆମେ ହେଲୁ ପୁରା ବ୍ୟାକ୍ରେ ଅଛୁ ହଁ ପୁରା ବ୍ୟାକ୍ରେ ଆମକୁ କିଏ ପଚାରନ୍ତିନି ପ୍ରକୃତ କଥା ଲିରିସିଷ୍ଟକୁ କିଏ ପଚାରେ ସମସ୍ତେ ମ୍ୟୁଜିକ୍ ଡାଇରେକ୍ଟର ପଛରେ ସମସ୍ତେ ଗୁଡ଼େଇଥିବେ ଲିରିସିଷ୍ଟକୁ କିଏ ପଚାରନ୍ତିନି ଆଉ ଆପଣମାନଙ୍କ ପରି ଯେଉଁ ଟିଭି ଚ୍ୟାନେଲ୍ ସବୁ ଅଛନ୍ତି ଯଦି ଆପଣଙ୍କର ଧର୍ମ ହେଉଛି କ'ଣ କି ଯେଉଁମାନେ ସବୁ ରହିଯାଉଛନ୍ତି ପଛରେ ତାଙ୍କୁ ଲୋକଲୋଚନକୁ ଆଣିବା ତେଣୁ ସେଇଭଳି ଭାଗ୍ୟ ମୋର ଟିକେ ମିଳିଛି ଆପଣଙ୍କ ପାଖରେ ଆସିକି ମୁଁ ପହଞ୍ଚିଛି ଆଉ ଲୋକରଚନକୁ ମଧ୍ୟ ଟିକେ ଆସିବ ଆମେ ବି ମଧ୍ୟ ଖୁସି ଅଛୁ ଆପଣଙ୍କୁ ଆମ ଗହଣରେ ପାଇ ମଧ୍ୟ ଆଉ ଟିକେ ପୂର୍ବରୁ ଆପଣ କହୁଥିଲେ ଯେମିତି ସଙ୍ଗୀତ ନିର୍ଦ୍ଦେଶକ ପାଖରୁ ଆପଣ ଗାଳି ବି ମଧ୍ୟ ଖାଇଛନ୍ତି ଆପଣ ବି ଜଣେ ଶିକ୍ଷୟତ୍ରୀ ତେବେ ସେ ଶିକ୍ଷୟତ୍ରୀ ଆପଣ ମଧ୍ୟ ପିଲାମାନଙ୍କୁ ଗାଳି କରିଥିବେ ତାଗିଦ ମଧ୍ୟ କରିଥିବେ ତାହେଲେ ପଢ଼ାରେ ସେମାନେ ଅବହେଳା କରନ୍ତି ଆଉ ଆପଣ ମଧ୍ୟ ଗାଳି ଖାଇଛନ୍ତି କେମିତି ରିଲେଟ୍ କରନ୍ତି ଦୁଇଟାକୁ ନା ନା ଭଲ କଥା ନା ଗାଳି ଖାଇବାଟା ବି ଭଲ କାରଣ ଗାଳି ନ ଖାଇଲେ ଆପଣ ସୁଧୁରିବେନି ମୁଁ କହିପାରିବି ମୁଁ 100% କରେକ୍ଟ ବୋଲି କହିପାରିବି କେବେ କେବେ ବି କେହି ବି ନୁହନ୍ତି ଯେମିତି ଗୋଟେ କଥା କୁହାଯାଏ ଜୀବନରେ କେହି ମଧ୍ୟ ସୁଖୀ ନୁହନ୍ତି କି ଜୀବନରେ କେହି ମଧ୍ୟ ଦୁଃଖୀ ନୁହନ୍ତି ସମସ୍ତଙ୍କ ଜୀବନରେ ଦୁଃଖ ସୁଖ ଲାଗି ରହିଛି ତଥାକଥିତ ଭାବରେ ଗୋଟିକ ପରେ ଗୋଟେ ନିଶ୍ଚିତ ଭାବରେ ଆସେ ସେଇଭଳି ଭାବରେ ଗାଳି ଟିକେ ନ ଖାଇଲେ ପ୍ରଶଂସାର କି ମୂଲ୍ୟ ଥାଏ ଅନ୍ଧାର ନଥିଲେ ଆଲୁଅର କି ମର୍ଯ୍ୟାଦା ଥାଏ ସୁଖ ନଥିଲେ ବା ଦୁଃଖ ନଥିଲେ ସୁଖଟାକୁ ଆମେ ଅନୁଭବ କରିପାରିବା ତେଣୁ କର୍ତ୍ତବ୍ୟ ପରାୟଣ ହେବାକୁ ହେଲେ ଜଣଙ୍କର ଗାଇଡାନ୍ସ ଦରକାର ଜଣଙ୍କର ଗାଳି ଦରକାର ଆମେ ଯଦି ଟିକେ ଟ୍ରାକ୍ ରହିଲା ଏଇ ସେମିତି କ'ଣ କଲୁ ଫଟ୍ କିଣି ଆମେ ପଳେଇ ଯିବାର ଅଛି ସେ ଟ୍ରାକ୍କୁ ତ ଗାଳିଟା ନିହାତି ଦରକାର ନା ଆଉ କେବେ ମନରେ ଆସୁଛନ୍ତି ମୁଁ ପିଲାମାନଙ୍କୁ ତାଗିଦ କରୁଛି କିନ୍ତୁ ମୋତେ କିଏ ଗୋଟେ ତାଗିଦ କରୁଛି ନାଇଁ ନାଇଁ ସେମିତି ମୁଁ ଫିଲ୍ କରେ ନା ଯେତେବେଳେ କୁହେ ମୁଁ ସେତେବେଳେ ଟିକେ ଆହୁରି ସଚେତନ ହେଇଯାଏ ଆରେ ମୁଁ ଟିକେ ଏପଟ ସେପଟ ବୋଧେ ହେଇଯାଇଥିଲି ବଢ଼ିଆ କଥା କିନ୍ତୁ ମନେକର ମୁଁ ଆପଣଙ୍କୁ କହିଲି ଗାଳି ଖାଏ ବୋଲି ମୋତେ ମୁଁ କଷ୍ଟ କରିଛି ସେ ଦେଇଛନ୍ତି ମୁଁ କଷ୍ଟ କରିଛି ରାତି ନିଦ୍ରା ହେଇକି ଲେଖିଛି ସବୁ କରିଛି କିନ୍ତୁ ମୋତେ ଶୁଣିବାକୁ ବେଳ ନାହିଁ ନା ଏଇଟା ନିଜକୁ ନିଜେ ବି ପ୍ରଶ୍ନ କରିବା ଦରକାର ମୁଁ ନିଜେ ବି ଯେତେବେଳେ ରିଲିଜ୍ଟା ହେଲା ମୁଁ ନିଜେ ନିଜେ କି ଗୋଟେ ଆଙ୍କସିୟସ୍ ହେବା ଦରକାର କି ହଁ ମୁଁ ଗୀତଟା ଲେଖିଛି ଏତେ କଷ୍ଟ କରିଛି ମୁଁ ଟିକେ ଶୁଣି ପକାଏ ଆରେ ସେତିକି ବି ମୋ ପାଖରେ କ'ଣ ବେଳ ନାହିଁ ଆଉ ଯେତେବେଳେ ତାଙ୍କ ପାଖକୁ କଥା ଗଲାଣି ସେ ମୋତେ ଫୋନ୍ କଲେଣି ବା ପାଖକୁ ଆସିକି ପଚାରିଲେଣି ସେତେବେଳେ ମୁଁ ଜବାବ ଦେଇପାରୁନି ଆଉ ତାଙ୍କଠାରୁ ଏଇଟା ଗୋଟେ କେଡ଼ ଗୋଟେ କଥା ତେଣୁ ଗାଳି ଖାଇବାରେ କ'ଣ ଅଛି ଆଚ୍ଛା ଗାଳି ଖାଇବା ଭଲ କଥା ଏଇଟା ହେଉଛି ରେକ୍ଟିଫାଏ କରେ ମଣିଷକୁ ଆଚ୍ଛା ନିଶ୍ଚିତ ଭାବରେ ଆପଣ ଏମିତି ଅନେକ ପରିଶ୍ରମ ମଧ୍ୟ କରନ୍ତି ରାତି ଅନିଦ୍ରା ହେବାକୁ ପଡ଼େ ବହୁତ କଷ୍ଟ କରିବାକୁ ପଡ଼େ କାରଣ ପେଶା ଆମର ଆପଣଙ୍କର କିଛି ଭିନ୍ନ ସେଠୁ ବାହାରି ନିଶାରେ ଯୋଗ ଦେବା ବହୁତ ଟଫ୍ ଆପଣଙ୍କ ପାଇଁ ଅନେକ ରିଜେକ୍ସନ୍ ମଧ୍ୟ ଥାଏ ଲାଇଫ୍ରେ କେବେ ଗୀତ ଲେଖାକୁ ନେଇକି ଆପଣ ରିଜେକ୍ସନ୍ ହୋଇଛନ୍ତି
ନାଇଁ ଲେଖା ହେବନି କିଛି କରନ୍ତୁ ଅଲଗା ନା ସେମିତି ରିଜେକ୍ସନ୍ ଆସି ନାହିଁ ସତ କହିବାକୁ ଗଲେ। ଆଉ ଯେଉଁଟା ମନେକର ହେଇଛି ସେଇଟା କେବଳ କୁହାଯାଇଛି କି ମଡିଫାଏ କରିବା ପାଇଁ, ଆଚ୍ଛା ତାଙ୍କ ହିସାବରେ କି ମ୍ୟାଡ଼ାମ ଆମେ ଏଇଟାକୁ ଚାହୁଁ। ଯେମିତି ମୁଁ କହିଲି 56 ଭୋଗ, ମୁଁ ତାଙ୍କୁ କିଛି ଭୋଗ ଦେଇଦେଲି, ଆଚ୍ଛା କିନ୍ତୁ ସେ କହିଲେ ଆମର 56 ଭୋଗ ଦରକାର, ମଡିଫିକେସନ୍ ହେଲା କି ନାହିଁ? ତେଣୁ ମଡିଫିକେସନ୍ ହେଲା, 56 ଭୋଗ ରହିଲା, ଗୀତ ରିଲିଜ୍ ହେଲା, ଆଚ୍ଛା କିନ୍ତୁ ରିଜେକ୍ସନ୍ ଆଜି ପର୍ଯ୍ୟନ୍ତ ହେଇ ନାହିଁ, ଏଇଟା ମୁଁ ନିଶ୍ଚିତ ଭାବରେ କନଫିଡେଣ୍ଟଲି କହିବି। ଆଚ୍ଛା ଆପଣ ପାଖକୁ ଅନେକ ଅଫର୍ ଆସେ, କିନ୍ତୁ ଆପଣଙ୍କ ମନରେ ଥାଏ ଯେମିତି କହିଲେ ଆପଣଙ୍କର ଏକ ଭାବନା ମଧ୍ୟ ଗୋଟେ ଗୀତରେ ଲେଖିଥିଲେ ଗୋଟେ ଲାଇନ୍, କେବେ ସେମିତି ଆପଣ ଲେଖିଛନ୍ତି ବା ଚାହିଁଛନ୍ତି ଯେ ନାଇଁ ମୁଁ ଏଇ ସଙ୍ଗୀତ ନିର୍ଦ୍ଦେଶକ ପାଖକୁ ନେଇକି ଯିବି, ନାଇଁ ଏଇ ଗୀତଟି ମୋର ତିଆରି ହେବ, ସେମିତି କେବେ ଅଛି? ନା ସେଇଟା ମୁଁ କେବେ ଭାବି ନାହିଁ ମଧ୍ୟ, କାହିଁକି ନା ତାର ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ମୁଁ ରଖିବି। ଜଣେ ମ୍ୟୁଜିକ୍ ଡାଇରେକ୍ଟର ଆସିଥାନ୍ତି ଆମର, ସେ ଘର ପାଖକୁ ଆସିଥାନ୍ତି, ମୁଁ ନାଁ କହିବିନି, ଆସିଥାନ୍ତି। ତ ମୋର ଜଣେ କଲିଗ, ସେ ଅବଶ୍ୟ ଟ୍ରାନ୍ସଫର୍ ହେଇଗଲେଣି ଅନ୍ୟ ଜାଗାକୁ, ସିଏ ମୋତେ ଫୋନ୍ କଲେ ସନ୍ଧ୍ୟାବେଳେ କି ମ୍ୟାଡ଼ାମ ନମସ୍କାର, ଆଉ ଆପଣ ଟିକେ ଆସୁନାହାନ୍ତି ଘର ଆଡ଼େ। ମୁଁ କାହିଁକି ନା ଆସିଥାନ୍ତେ ଟିକେ, ମୁଁ କାହିଁକି କିଛି ଫଙ୍କସନ୍ ଅଛି କି ତୁମର? ଜୁନିୟର ଜଣେ, ତେଣୁ ନା ତ ଆଉ ଜଣେ ମ୍ୟୁଜିକ୍ ଡାଇରେକ୍ଟର ଆସିଥିଲେ, ଆପଣ ଟିକେ ଆସିଥିଲେ ଭଲ ହେଇଥାନ୍ତା, ଆପଣ ଟିକେ ସେ ଲାଇନ୍ର ଲୋକ, ଲେଖାଲେଖି କରନ୍ତି, ଇଏ କରନ୍ତି। ମୁଁ କହିଲି ହଁ ଠିକ୍ ଯେ, ତମେ ଯାହା କହୁଛ ଭଲ କଥା, କିନ୍ତୁ ମୋତେ ଟିକେ ବେଳ ନାହିଁ ଏବେ, ଆଚ୍ଛା ଆଉ ପରେ କେବେ ଦେଖିବା ଆଉ। ତେଣୁ ମୋର କହିବା କଥା, ଯେତେବେଳେ ଯେଉଁଟା ଆସିବ ସିଏ ଅଟୋମେଟିକାଲି ସେଇଟା ମାନେ ଆଟାଚ୍ ହେଇକି ଆସିବ, ବାଟ ଖୋଲିଯିବ। ମୁଁ କ'ଣ ଦରକାର, ମୁଁ ଯିବି, ଯିବାର ମନା ନାହିଁ, କିନ୍ତୁ ମୋତେ ପୁଣି ସେଭଳି ପ୍ରକାର ସିଚୁଏସନ୍ କ୍ରିଏଟ୍ କରିବାକୁ ପଡ଼ିବ। ବହୁତ ତାର ସବୁ ଲାଇନ୍ ସବୁ ମୁଁ ଜାଣେ ନା ପ୍ରକୃତରେ, କିନ୍ତୁ ଏ ଲାଇନ୍ର ଧାରାଟା କ'ଣ ଜାଣେ ନା, କାରଣ ମୁଁ ସହଜରେ ପଳେଇଛି ଏ ଦିଗରେ। ଯେଉଁ ଦିନେଶ ମଲ୍ଲିକ ସାର୍ ଯେଉଁ କଥା, ସେ ମୋତେ ସହଜରେ ନେଇଯାଇଛନ୍ତି, କିନ୍ତୁ ମୁଁ ଶୁଣିଛି ବାହାରୁ ଯେତିକି ଶୁଣିଛି, ଏ ଦିଗରେ ପ୍ରବେଶ କରିବା ଆଉ ତିଷ୍ଠିକି ରହିବା ସୋ ଡିଫିକଲ୍ଟ ବୋଲି ମୁଁ ଶୁଣିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ପାଇଁକି ମୁଁ କୌଣସି ପ୍ରକାର ଡିଫିକଲ୍ଟି ଫେସ୍ କରିନି, ଭଲରେ ଯେତେବେଳେ ଷ୍ଟୁଡ଼ିଓ ବରଂ ମୁଁ ହେକାଇ ଥିବାରେ ମୁଁ ଯିବିନି, ହେଲା। ସିଏ ମୋତେ ବହୁତ ପ୍ରକାର ବୁଝାସୁଝା କରିକି ବହୁତ ସମୟରେ କରନ୍ତି, ଗାର୍ଡିଆନ୍ ବି କେତେ ଜଣ ଅଛନ୍ତି, ସେମାନେ ବି କହନ୍ତି କି ମ୍ୟାଡ଼ାମ ଟିକେ ଚାଲନ୍ତୁ। ଆଚ୍ଛା ବହୁତ କଷ୍ଟରେ ମୁଁ ଆସେ, ଛୁଟି ନେଇକି ମଧ୍ୟ ଆସେ, ମୁଁ ସେମିତି ବି ଡ୍ୟୁଟିରୁ ଏପଟ ସେପଟ କରିକି ବି ଆସେ ନା, ଯଦି ନଥାଏ ଛୁଟି ନେଇକି ଆସେ, କିମ୍ବା ଛୁଟି ଦିନରେ କରେ, କିନ୍ତୁ ଏମିତି ବି ମୁଁ କରେନି। ତେଣୁ ଏଇଭଳି ପ୍ରକାର ପରିସ୍ଥିତି ଉଭୟକୁ ନେଇକି ମୋତେ ଚାଲିବାକୁ ପଡ଼େ। ମୁଁ ଆକୁ ଛାଡ଼ି ଦେଇକି କାହା ପଛରେ ଗୋଡ଼େଇବି, ଏଇଟା ମୋ ଜୀବନରେ କେବେ ହେଲେ ମୁଁ କୌଣସି କ୍ଷେତ୍ରରେ ବି କରିନି। ଆଜି କ'ଣ କୌଣସି କ୍ଷେତ୍ରରେ କରିନି କି ଏ ଦିଗରେ ବି, ଏ ଲାଇନ୍ରେ ରହିଲା ଦିନରେ ବି, ଏମିତି କେସ୍ରେ ବି କେବେ କରିନି। ନିହାତି ଭାବେ ଆପଣ ଯେମିତି କବିତା ମଧ୍ୟ ଲେଖିଛନ୍ତି, ସେମିତି କିଛି କବିତା ଆପଣ ଯାହା ପ୍ରକାଶିତ ହେଇଛି ଲେଖିଛନ୍ତି? ହଁ ବହୁତ କବିତା ପ୍ରକାଶିତ ହେଇଛି। ଆଉ ଯେଉଁଟା ଆପଣଙ୍କୁ ବେଶୀ ପସନ୍ଦ ଲାଗିଛି କିମ୍ବା ଏକ ପରିଚୟ ଦେଇଛି କବିତାରେ? ହଁ ନିଶ୍ଚିତ ଭାବରେ କବିତାର ତ ପରିଚୟ ଦେଇଛି, ତେବେ ମୁଁ ବର୍ତ୍ତମାନ ଆପଣଙ୍କ ପାଖରେ ଗୋଟେ କବିତା ଆବୃତ୍ତି କରିବି, ସେଇଟା ହେଉଛି ମାଆଙ୍କ ଉପରେ ଆଧାରିତ। ମା ଆମର ଯିଏ ଜନ୍ମଦାତ୍ରୀ ମା, ତାଙ୍କ ଉପରେ ମୁଁ କରୁଛି ଗୋଟେ କବିତା। କବିତାର ଶୀର୍ଷକ ମା ଜଗତେ ପ୍ରଥମେ ଲୋଡ଼ା। ମା ବୋଲି ଥରେ ଡାକିଦେଲେ ପ୍ରାଣେ, ଭରିଯାଏ ପ୍ରସନ୍ନତା, ଅମୃତମୟତା ମଧୁର ପରସ ଆଣିଦିଏ ଶୀତଳତା। ଭଲ ପାଇବାର ଜୀବନ୍ତ ଦେବୀ ସେ, ନାହିଁ କଳୁଷତା ଚିହ୍ନ, ଏନ୍ତୁଡ଼ି ଶାଳରୁ ଜୁଇ ଯାଏ ସେହି, ହୁଏ ନା ଆମଠୁ ଭିନ୍ନ। ପ୍ରେରଣାର ଉତ୍ସ ଆମ ପାଇଁ ସେତ, ପୁଣି ନୂଆ ସମ୍ଭାବନା, ବିପଦୁ ତାରିବା ପାଇଁ ତା ପଣତ, ପତିତ ପାବନ ବାନା। ଜନ୍ମଦାତ୍ରୀ ଧାତ୍ରୀ ପ୍ରଥମ ଶିକ୍ଷିକା, ଆଦ୍ୟ ପଥ ପ୍ରଦର୍ଶିକା, ଚଉଦିଗେ ଆଉ ଯେତେ ଦେଖେ ନେତ୍ର, ସବୁ ମାୟା ମରିଚିକା। ତା ପ୍ରଶାନ୍ତି କାନ୍ତି ଦର୍ଶନେ ମିଳଇ, ପୂର୍ଣ୍ଣ ସଫଳତା ମନ୍ତ୍ର, ବିପ୍ଳବୀ ମନତା ହେଲେ ଜାଗରିତ, ଥରାଇ ଦିଏଟି ତନ୍ତ୍ର। ବାତ୍ସଲ୍ୟ ମମତା ଅନ୍ତରୁ ଢାଳଇ, ନକରି ସେ ପକ୍ଷପାତ, ଶାସନର ଦଣ୍ଡ କରେ ଧରି ପୁଣି, କରେ ଆମକୁ ସଂଯତ। ସକଳ ବେଦନା ବୁକୁ ତଳେ ଚାପି, ଅଧରେ ଫୁଟାଏ ହସ, ମଧୁର ବଚନ ବାଣ୍ଟୁ ଥାଏ ସଦା, ନିଜେ ପିଇ ଦୁଃଖ ବିଷ। ବକ୍ଷରୁ ରୁଧିର ଝରି ପଡ଼େ ଦେଖି, ସନ୍ତାନର ଦୁଃଖ ପୀଡ଼ା, ଜନ୍ମଭୂମି ସମ ଆମରି ଜନନୀ, ଜଗତେ ପ୍ରଥମେ ଲୋଡ଼ା, ଜଗତେ ପ୍ରଥମେ ଲୋଡ଼ା। ମୋ ମାଆଙ୍କ ପାଇଁ କବିତାଟି
ବହୁତ ସୁନ୍ଦର ଥିଲା କବିତାଟି, ଯେହେତୁ ଆମେ ସମୟରେ ବନ୍ଧା, ସମୟ ସରିଯାଇଛି ଏବଂ ଆପଣଙ୍କୁ ଆମ ଗହଣରେ ପାଇ ଆମେ ମଧ୍ୟ ବହୁତ ଖୁସି ଏବଂ ଅନେକ କଥା ମଧ୍ୟ ଜାଣିବାକୁ ପାଇଲୁ ଆପଣଙ୍କ ବିଷୟରେ ମଧ୍ୟ। ଯେଉଁମାନେ ଦର୍ଶକ ଅଳ୍ପ ବହୁତ ଜାଣିଥିଲେ ତା ମଧ୍ୟ ଅଧିକରୁ ଅଧିକ ଜାଣିବାକୁ ପାଇଲେ। ଆପଣ ଆସିଲେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଧନ୍ୟବାଦ, ନମସ୍କାର। ତେବେ ଦର୍ଶକ ବନ୍ଧୁ, ଗୁଡ଼ ମର୍ଣ୍ଣିଂ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖିଥିବ, ରହୁଛୁ, ନମସ୍କାର।